ଆଜି ମହାଭାରତର ନୀଳେନ୍ଦି ହରଣ ବିଷୟ କହିବା। ହଉ। ଅର୍ଥାତ ଆଚ୍ଛା ହରିହର ଯୁଦ୍ଧ। ଶପତ ସମୁଦ୍ରରେ ବରୁଣ ମହାରାଜା ନୀରବତୀ ବୋଲି କରି ହେ ତାହାଙ୍କ ଭାରିଯା। ଆଚ୍ଛା କଣ ବୁଝିପାରିଲୁ? ଏ ଯୋଉ ସାତ ସମୁଦ୍ର ଅଛି ଏଥିରେ ବରୁଣ ହେଉଛନ୍ତି ରାଜା। ସମୁଦ୍ର ରାଜା ବରୁଣ, ତାହାଙ୍କର ପ୍ରିୟବତୀ ତଥା ରାଣୀଙ୍କର ନାମ ନୀରବତୀ। ଆଚ୍ଛା ପୁରାଣରେ ଲେଖିଛି ରାଜାଙ୍କର ଯୋଡ଼ିଏ ପୁଅ। ଆହା, ଏ ଯୋଡ଼ିଏ ପୁଅ ପରେ ହେମନ୍ତ ସମୟରେ କିଛି ଦିନ ଗଲା ରାଣୀଙ୍କ ଗର୍ଭରୁ ହେ ଝିଅଟିଏ ହେଲା। ଭାଇ ପରିବାରୀ ମାନେ ଆନନ୍ଦ ହୋଇଲେ, ଚନ୍ଦନ କାଠରେ ଅନ୍ଧୁଳି ଲଗାଇଲେ, ମୃଦୁସୁଲି ଜଣାଇଲେ ରାଜାଙ୍କ ଛାମୁର, ଅପୂର୍ବ ଯେ ମାଟିଏ ହୋଇଲେ ତୁମ୍ଭର ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ। କଣ ବୁଝିଗଲୁ ତ? ଏ ରାଜାଙ୍କର ଦୁଇ ପୁଅ ପରେ ଝିଅଟିଏ ଜନ୍ମ ହେଲା। ଝିଅଟିଏ ଜନ୍ମ ହେଲା ବୋଲି ଯେତେବେଳେ ମୃଦୁସୁଲି ରାଜାଙ୍କ ନିକଟରେ ଖବର ଦେଲେ, ଆଚ୍ଛା ରାଜା ଅତି ଆନନ୍ଦ ହୋଇଗଲେ। ଯାହା ଘରେ ଦୁଇ ପୁଅ ଥିବ ତା ଘରେ ଯଦି ଈଶ୍ୱର ଝିଅଟିଏ ଦେବେ ବାପା ମାଙ୍କର ମନ କେଡ଼େ ଆନନ୍ଦ ନାହିଁ, ରଜହାର ଘରେ କେଡ଼େ ଆନନ୍ଦ ହେଇଥିବେ। ଏତେବେଳେ ରାଜା ଆନନ୍ଦ ହୋଇଲେ ମନ୍ତ୍ରୀବରଙ୍କୁ ପାଶକୁ ଡାକିଲେ। ମନ୍ତ୍ରୀ ହେଉଛନ୍ତି ଜଣେ ଜ୍ୟୋତିଷ ବିଶାରଦ। ଆଚ୍ଛା କହିଲେ, ହେ ମନ୍ତ୍ରୀ ଆମର ଝିଅଟିଏ ଜନ୍ମ ହେଲା, ଆହା ଆପଣ ଶୁଭ ଲଗ୍ନ କରନ୍ତୁ। ସେତେବେଳେ ମନ୍ତ୍ରୀବର ଖଡ଼ିକି ଧରିଲେ, ନବଗ୍ରହକୁ ଭୂମିରେ ଥାପିଲେ, ପାଞ୍ଜି ବିଡ଼ା ଫିଟାଇ ଲଗ୍ନ ସିଦ୍ଧ କଲେ, ଦୁଇ କର ଯୋଡ଼ି ସାମୁରେ ଜଣାଇଲେ, ଅବଧାନ ଶୁଣ ବିରାଧି ବୀରବର, ଅପୂର୍ବ ଯେ ମା ଜନ୍ମିଲେ ତୁମ୍ଭର, ନାହିଁ ରହିଛି ନହିବ ଚଉଦ ଭୁବନ, ଏଡ଼େ ତୁ ଲକ୍ଷଣ କୁମାରୀ ରତନ, ଜଗତ ଯାକର ହେ ଲକ୍ଷଣ ବାଛି ବାଛି, କୋଳ କରି ଏ କନ୍ୟାଙ୍କୁ ବିଧାତା ଗଢ଼ିଛି, ମାତ୍ର କ କଥାଟିଏ ଶୁଣ ହେ ରାଜନ, ଗୁଣ ଠାରେ ବିଧାତା ଯେ ରଖିଥାଏ ଖୁଣ, ନିଷ୍କଳଙ୍କ ହୋଇଣ ପଦାର୍ଥ ନାହିଁ କିଛି, ଚନ୍ଦ୍ର ଠାରେ ଦେଖ ମଧ୍ୟ କଳଙ୍କ ଲାଗିଛି, ଏ ଯେଉଁ ତୁମ୍ଭ ଝିଅ ହୋଇଲା ଜନ୍ମ, ଅତି ନିଷ୍କଳିଙ୍କରେ ବିଧାତା କଲା ଜନ୍ମ, ଏଣୁ କରି ଦୈବର ଦେହ ନ ସହିଲା, ଏହି କଳଙ୍କ ମାତ୍ର ଦେହରେ ରଖିଲା, ଷୋଳ ବରଷକୁ ଆଣିଲା ମୂଳ ଗଣ୍ଡ, ତେର ବରଷ ହେଲେ କି ତାଙ୍କୁ ଦେବ ଦଣ୍ଡ, ରାତ୍ରେ ରଜବତୀ ହେଲେ ମାତାଙ୍କୁ ମାରିବ, ଦିବସେ ରଜସ୍ୱଳା ହେଲେ ପିତାଙ୍କୁ ବଧିବ, ଅଧିକ କିସ କହିବି ନିରୁପୟସ, ଦିନେ ଯେବେ ଘରେ ଥିବ ରାଜ ହେବ ନାଶ। କଣ କଣ ବୋଲି ମନ୍ତ୍ରୀ ବୁଝେଇଲେ ରାଜାଙ୍କୁ? କହିଲେ, ହେ ଚକ୍ରବର୍ତ୍ତୀ, ଝିଅଟି ସର୍ବସୁଲକ୍ଷଣୀ ହେଲା ସତ, ଆଚ୍ଛା ମାତ୍ର ଈଶ୍ୱର ତା ଦେହରେ ଟିକିଏ କଳଙ୍କ ରଖିଦେଲେ। କଣ ସେ କଳଙ୍କ? ଏ ଝିଅକୁ ଷୋହଳ ବର୍ଷ ପର୍ଯ୍ୟନ୍ତ ଗଣ୍ଡ ଦୋଷ ଲାଗିଲା। ଆଚ୍ଛା, ଏ ଝିଅଟି ଯଦି ରାତ୍ରରେ ରଜବତୀ ହେବ ମା ମରିଯିବ, ଆହା ଯଦି ଦିବସରେ ରଜବତୀ ହେବ ବାପା ମରିଯିବ। ଆଚ୍ଛା ଅଧିକ କଣ କହିବି, ଏ ଝିଅଟି ଗୋଟିଏ ଦିନ ହେଲେ ମଧ୍ୟ ଯଦି ଆପଣଙ୍କ ରାଜ୍ୟରେ କି ଘରେ ରହେ, ଆହା ଆପଣଙ୍କ ରାଜ୍ୟ ଛାରଖାର ହୋଇଯିବ। ହେଲା ଯେ ମୁଁ ବୋଲୁଛି ରାତିରେ ହବନି କି ଦିନରେ ହବନି, ଆଉ କେତେବେଳେ ତା ମାନଙ୍କୁ ଥିରି ହେଇଯିବ ବୋଲେ କଣ ଫିଟିଯିବେ ନାହିଁ କି? କଣ ଅଲିଆ ଲୋକ କହିଲା ପରି କହୁଛୁ ରେ? କାହିଁକି ହଇରେ, ଦିନ ରାତି ନ ହେଇକି କଣ ସମୟ ଅଛି? ଭାବୁନାହାନ୍ତି କଣ, ରାତି ପାଇଯିବ, ଉଜ୍ଜଳ ହେଇଯିବ, ସୂର୍ଯ୍ୟ ଉଦୟ ହେଇନଥିବେ, ପ୍ରାତଃ ସମୟ ଇଆଡ଼ର ନାହିଁ କି ସିଆଡ଼ର ନାହିଁ, ସୂର୍ଯ୍ୟ ଅସ୍ତ ହେଇଯିବ, ଉଜ୍ଜଳ ଥିବ, ଆହୁରି ଅନ୍ଧାର ନଥିବ, ଏ ସମୟରେ ଯଦି ହେଇଯିବ ଫିଟିଯିବେ ନାହିଁ କି? ନାଇଁ ନାଇଁ, ମୁଁ କହନ୍ତି ଆରେ ସେ ଝିଅ ଯଦି ରାତ୍ରରେ ରଜବତୀ ହେବ ମା ମରିବ, ଆହା ଦିବସରେ ରଜବତୀ ହେଲେ ବାପା ମରିବ, ହଁ ପ୍ରାତ ଏବଂ ସନ୍ଧ୍ୟା, ଆଚ୍ଛା ଏ ଦୁଇଟି ସମୟରେ ଯଦି ସେ ଝିଅ ରଜବତୀ ହୁଏ ତେବେ ତାର ବାପା ମା ଦୁଇ କୁଳ ଯାକ ମରିଯିବେ। ଏଡ଼େ ଦୋଷରେ ଜନ୍ମ ହେଇଛି, ଏଡ଼େ ଦୋଷରେ ଜନ୍ମ। ଆଚ୍ଛା ଆଚ୍ଛା, ଭୟରେ ବରୁଣ ଥରିଲେ, କହିଲେ କଣ କରିବି? ମନ୍ତ୍ରୀ କହିଲେ, ଆହା ଜିଇଁଥିଲେ ଶତ୍ରୁକୁ ଦିନୁ ଦିନ ଡରି ଜନ୍ମ ହବା ଝିଅକୁ ପକା ଅବେଗେ ମାରି ମାରି। ରାଜା କହିଲେ, ବଡ ଅନ୍ୟାୟ କଥା କହୁଛ ମନ୍ତ୍ରୀ, ଝିଅଟି ଜନ୍ମ କରି ଆମେ କେମିତି ମାରିଦେବି, ମୁଁ ବଛାଦ୍ରୋହ ପାପ କିପରି ଅର୍ଜିବି, କେମିତି କରିବି? ମନ୍ତ୍ରୀ କହିଲେ, ନାଇଁ ମହାପ୍ରଭୁ, ଆତ୍ମା ଉପରେ ପଡିଲେ ସବୁ ଛାଡିବାକୁ ପଡିବ, ଶତ୍ରୁ ବୋଲି ବିଚାର କରି ବିନାଶ କରନ୍ତୁ, ଦେଶ ବିଷୟରେ ତେଜିବ ଗ୍ରାମକୁ, ଗ୍ରାମ ବିଷୟରେ କୁଳ, ଆହା କୁଳ ବିଷୟରେ ତେଜିବ ଜଣକୁ, ଆତ୍ମା ବିଷୟ ସକଳ ନିଶ୍ଚୟ, ୟାକୁ ଯଦି ଆମ ଆପଣ ଏବେ ନିଷ୍ପତ୍ତି ନ କରୁଛନ୍ତି ଆପଣ ମରିବେ, ନହେଲେ
ରାଣୀ ମାରିବେ ରାଜ୍ୟ ଯିବ ସବୁ ଧ୍ୱଂସ ହେଇଗଲା ନିଜେ ମାରିବା ଦରକାର ନି ଆଉ ମହାଦେଇଙ୍କି ଏବେ କହନ୍ତୁ ଯାଇଣ ରାଣୀ ସେ ଝିଅକୁ ନେଇ ଫିଙ୍ଗି ଦିଅନ୍ତୁ ଶ୍ମଶାନ ମଶାଣୀରେ ଯଦି ଫିଙ୍ଗି ଦେବେ ଭୂତ କି ରାଣୀ କି ହେଲେ ଖାଇଦେବେ ଆପେ ଆପେ ମରିବ ସେ ଝିଅ ଆପଣ ବଞ୍ଚିବେ ଆଉ ରାଜା ଆଉ କଣ କରିବେ କର୍ତ୍ତବ୍ୟ ମୂଢ ପ୍ରଥାରେ ଧୀରେ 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 ପ୍ରିୟବତୀପୁରକୁ ଗଲେ ଆଚ୍ଛା ଗଲା ବେଳ ସମୟକୁ ସର୍ବଶଃ ଚରି ଚୌକତି ବସିଛନ୍ତି ରାଣୀଙ୍କି ଆବରି ହେମନ୍ତ ସମୟ ଚକ୍ରବର୍ତ୍ତୀ ବିଜେ ହେଲେ ପ୍ରିୟବତୀଙ୍କି ରାଜା ନେତ୍ର ମାରିଦେଲେ ଆଚ୍ଛା ଆଉ ଏକ ପୁରକୁ ଡାକି ହେନି ଯାଇ ଧୀର ଧୀର କରି ତାଙ୍କୁ କହିଲେ ବୁଝାଇ କହିଲେ ରେ ପ୍ରେମମୟୀ ଆହା ଝିଅଟିଏ ଆମକୁ ଈଶ୍ୱର ସିନା ଦେଲେ ବଡ ଦୁର୍ଲକ୍ଷଣୀ ଆହା ଏ ଝିଅଟି ଥିଲେ ତୁମେ ମରିବ ମୁଁ ମରିବି ଆହୁରି ରାଜ୍ୟ ଯିବ ଆଚ୍ଛା ଈଶ୍ୱର ତୁମ୍ଭଙ୍କୁ ଆମ୍ଭଙ୍କୁ ରଖିଥିଲେ ଏପରି କେତେ ଦୋହିତା ଧରିବା ଟିକୁଳେ ଆହା ତାହାକୁ ନ କହି ଏ ଝିଅଟିକୁ ନେବ ଶ୍ମଶାନରେ ଫିଙ୍ଗି ଦେଇ ଏକ୍ଷଣି ଆସିବ ଆହା ବାପା ସିନା କହିଦେବ ମା ଏ କଥା ହଁ କରିପାରନ୍ତି କି ଶୁଣି କରି ନିରବତୀ ଯୋଡ଼ିଲେ କର କହିଲେ ପୁରୁଷ ଦେହ ଅଟଇ ପଥର ହେ ପ୍ରାଣେଶ୍ୱର ଆପଣ କେଡ଼େ ପଥର ହୋଇ ଏପରି କହୁଛନ୍ତି ଗଲେ ପଛେ ମୋହର ଏ ରାଜ୍ୟ ନାଶ ଯାଉ ଜନ୍ମ ହେଲା ଝିଅ ମୋର ଘରେ ରହି ଥାଉ ଏ ରାଜ୍ୟ ପଛେ ଯାଉ ଝିଅଟା ମୋର କେମିତି ରହିଯାଉ କ୍ରୋଧ ହେଇଗଲେ ବରୁଣ ଶୁଣି କରି ବରୁଣ କମ୍ପିଲେ ଘନ ଘନ ହେ କମ୍ପିଲେ ଘନ ଘନ ତମ୍ବା ଚକ୍ର ପରି କଲେ ଦୁରିଟା ନୟନ ଶୁଣି କରି ବରୁଣ କମ୍ପିଲେ ଘନ ଘନ କମ୍ପିଲେ ଘନ ଘନ ତମ୍ବା ଚକ୍ର ପରି କଲେ ଦୁଇଟା ନୟନ ହୋଇଣ ସେ କୋପାନଳ ଧଇଲେ ରାଣୀଙ୍କ ବାଳ ହୋଇଣ ସେ କୋପାନଳ ଧଇଲେ ରାଣୀଙ୍କ ବାଳ କହିଲେ ଏକ୍ଷଣି ତତେ କରି ବିଚ୍ଛେଦନ କିର କରି ବିଚ୍ଛେଦନ ତମ୍ବା ଚକ୍ର ପରି କଲେ ଦୁଇଟା ନୟନ କହିଲେ ଝିଅକୁ ନେଇ ଏବେ ଶ୍ମଶାନରେ ଫିଙ୍ଗିବୁ ନା ମା ଝିଅ ଦୁଇ ଜଣ ଯାକର ଶିରଚ୍ଛେଦନ କରିବୁ କ୍ରୋଧ ହେଇଗଲେ ରାଜା ରାଜା ଆଉ କଣ କରିବେ ରାଣୀଙ୍କର କର୍ତ୍ତବ୍ୟ ଆଉ କିଛି ନା ରାଣୀଙ୍କର କର୍ତ୍ତବ୍ୟ କିଛି ନାହିଁ ଆଚ୍ଛା ବାଧ୍ୟ ହୋଇ ଝିଅକୁ କୋଳରେ ଧଇଲେ ବାହାରି ପଡିଲେ ପଡିଲେ ସିନା ଆହା ହୋଇରେ ସନ୍ତାନକୁ ଫିଙ୍ଗିବାକୁ ମାର କଣ କେବେ ଶ୍ରଦ୍ଧା ଥାଏ ଏ କଥା କହିପାରେ କି କିଏ ହେଲେ ବାଟ ଘଟ ନଦୀ ସରି ଅନ୍ଧାର ରଜନୀ ଚଳିଗଲେ ନିରବତୀ ଝିଅଙ୍କୁ କୋଳେ ଘେନି ଝିଅକୁ ଫିଙ୍ଗିବାକୁ ମନ ହେଉ ନାହିଁ ରାଜା ଭଇ ଏ ପୁରକୁ ଫେରି ନ ପାରଇ ଲବଣ ସିନ୍ଧୁ ତଟେ ତଟେ କରିଲେ ଗମନ ହର ଉଦ୍ୟାନ ମନରେ ହେ ମିଳିଲେ ଯାଇଣ ଆଚ୍ଛା ତତେ ଏଇଠି ଟିକେ ଭୌଗୋଳିକ ଦୃଷ୍ଟିରୁ ବୁଝେଇଦେବି ଆରେ ବରୁଣଙ୍କର ଘର ପୁରାଣରେ ଲେଖା ଅଛି ଯୋଉ ଅର୍ଖ ତୀର୍ଥ ତଥା ଚନ୍ଦ୍ରଭଗା ସିଏ ହେଲା ବରୁଣଙ୍କର ଗଡ ଯଦି କୋଣାର୍କ ହେଲା ଧର ବରୁଣଙ୍କର ଗଡ ହର ଉଦ୍ୟାନବନ ହର ଉଦ୍ୟାନବନ କି ଏକାମ୍ର କାନନ ହେଉଛି ଆମର ଭୁବନେଶ୍ୱର ଆଚ୍ଛା ଆଚ୍ଛା ସେ ତ ବୀର ରମଣୀ ସେ ଝିଅକୁ କୋଳରେ ଧରି ରାତ୍ର ରାତ୍ର ଚନ୍ଦ୍ରଭାଗାରୁ ବାହାରି ଭୁବନେଶ୍ୱରରେ ଆସି ପହଞ୍ଚିଗଲେ ନିମାପଡା ରାସ୍ତାରେ ଆସିଥିବେ ସେଇଟା ବାଟୁଟା ବୋଲ ସେଇଠିକି ଆସିଲା ବେଳକୁ ରାଣୀଙ୍କି ହାଲିଆ ହେଇଗଲେ ଜଙ୍ଗଲରେ ଆଉ ଚାଲି ଗୋଟିଏ ଗଛ ବଳେ ବସି ପଡିଲେ ଆହା କହିଲେ ଝିଅ ମୋ ଗର୍ଭରେ କାହିଁକି ଜନ୍ମ ହେଲୁ ତତେ ମୁଁ କେମିତି ମୂର୍ଛିବି ଆଚ୍ଛା ଏହିପରି କାନ୍ଦୁଛନ୍ତି ଦୈବର ଘଟନକୁ ଖ୍ୟାନ କରିବ ଯାହାକୁ ଦହିରେ ଲେଖା କରିଛି ଦୈବ ହେମନ୍ତ ସମୟରେ ପାର୍ବତୀ ସାନ ବିଜୟ କରିବା ବାହାରିଛନ୍ତି ଶୁଣ ଚଢିଛନ୍ତି ମହାଦେବ ବୃଷଭ ଉପରେ ପାର୍ବତୀଙ୍କି ହେନିଣ ସଙ୍ଗରେ ଉମାଙ୍କୁ ଶୁଭିଗଲା ନିରବଙ୍କ ଶୋକ ଉମାଙ୍କର ହୃଦୟ ହୋଇଲା ଧକ ଧକ ସଦାଶିବ ଛାମୁରେ କହିଲେ ନାରାୟଣୀ ଅରଣ୍ୟରେ କାନ୍ଦୁଛି କାହାର ତରୁଣୀ ଚାଲ ସେଠାକୁ ଯିବା ପିଲାଙ୍କ ଶୂଳ ବାହା ଦୁଃଖୀ ଯେବେ କାନ୍ଦୁଥିବ କରିବା ପାର୍ବତୀଙ୍କ ମୁଖରୁ ଏପରି ବାକ୍ୟ ଶୁଣି ବୃଷଭକୁ ଚଳାଇ ଚଳିଲେ ଶୂଳ ପାଣି ଯେଉଁ ସ୍ଥାନେ କାନ୍ଦୁଥିଲେ ନିରବତୀ ବାଳି ସେ ବାମ ପାଶରେ ବୃଷଭ ଗଲେ ମିଳି ବୃଷଭ ଉପରୁ ଉମା ଉତରିଲେ ନିରବତୀଙ୍କି ଚାହିଁ ନଚାରିଲେ କାହାର କୁମାରୀ ତୁ କାହାର ମନୋହାରୀ ଏ ବନରେ କାନ୍ଦୁଛୁ ଲୋକ ପରି ନକର ରୋଦନ ଫେଡ଼ି
ମତେ ଚାହା ତ୍ରୈଲୋକ୍ୟ ଠାକୁର ବିଜୟ ସୁର ବାହା ମୋର ନାମ ଏକା ସଙ୍କଟ ତାରିଣୀ ସଙ୍କଟ ପଡିଲେ ମତେ ସ୍ମରଣତି ପ୍ରାଣୀ ସେତେବେଳେ ନିରବତୀ ନେତ୍ର ଫିଟାଇଲା ଉମା ମହେଶ୍ୱରଙ୍କୁ ଦର୍ଶନ ପାଇଲା ମନେ ମନେ ତାର କରିଲା ବିଚାର ଆହୁରି ଗିରି ପାତକ ଅଛୁ ସଙ୍ଗତର ଏପରି ଯୁଗଳ ମୂର୍ତ୍ତି କହିଲି ଦର୍ଶନ ଆହୁରି ଗିରି ପାତକ ଅଛୁ ଗୋଡ଼ାଇଣ କେତେ ବୋଲି ରାଣୀ କରକୁ ଯୋଡ଼ିଲେ ମାଗୁ ଅନ୍ନପୂର୍ଣ୍ଣା ଶୁଣଙ୍କୁ ବୋଇଲେ ବରୁଣ ରାଜାର ମୁଁ ଅଠାଇ ମହାଦେଇ ଅଭାଗ୍ୟରେ ମୋର ଏ ଜନ୍ମିଲା ଜେମା ଦେଇ ଏ ଝିଅକୁ ଗଣ୍ଡ ଦୋଷ ଲାଗିଲା ନିଦାନ ଫିଙ୍ଗି ଦିଅ ବୋଲି କହିଲେ ରାଜନ ଗର୍ଭଧାରୀ ଜନନୀ ମୁଁ ମୂର୍ଛିନ ପାରିଲି ଆପଣଙ୍କର ପଦାମ ବୁଝେ ଶରଣ ପଶିଲି ଏ ଝିଅଟିକୁ ମାଗ ପ୍ରତିକାର ଦେବା ସ୍ତ୍ରୀ କୂଳରୁ କଳଙ୍କ ଛଡ଼ାଇବା ରାମ ଯେ ହରି ରାମ ଯେ ହରି ରାମ ହେ ନବୀନ ସୁନ୍ଦର ରାମ ଏଠୁ ଅନନ୍ତରେ ଦୁର୍ଗା ଚଳିଗଲେ ଆହା ନେତ୍ରରେ ଦେଖିଲେ ଅତି ସୁଲକ୍ଷଣୀ ଆନନ୍ଦ ହୋଇନ ଫେରିଲେ ମହାମାୟୀ ଆହା କାନ୍ତଙ୍କୁ ଚାହିଁ ଏପରି କହିଲେ ବୁଝାଇ କଣ ବୋଲି ହେ ପ୍ରାଣେଶ୍ୱର ଆହା ଏ ଯୋଉ ଝିଅଟି ବରୁଣ ରାଜାଙ୍କର ଝିଅ ଇଏ ଦୁର୍ଲକ୍ଷଣୀ ବୋଲି ଆଚ୍ଛା ୟାର ବାପା କହିଛି ଫିଙ୍ଗି ଦିଅ ବୋଲି ଆପଣଙ୍କୁ ଦର୍ଶନ କଲା ସୁଲକ୍ଷଣୀ ଆଚ୍ଛା ଆପଣଙ୍କର ଗୋଟିଏ ନାମ ଅକର୍ମେ କର୍ମଦାୟକ ନିଶ୍ଚୟ ଆପଣଙ୍କର ଗୋଟିଏ ନାମ ମୃତ୍ୟୁଞ୍ଜୟ ମୃତ୍ୟୁକୁ ଜୟ କଲେ ତ ମୃତ୍ୟୁଞ୍ଜୟ ଆହା ଏ ଝିଅକୁ ଏଣୁ ଆମେ ପ୍ରତିକାର ଦେବା ଆଜିଠାରୁ ଏ ଝିଅକୁ ଆମେ ବୋହୁ କରିଦେବା ଆଚ୍ଛା ଆମର ଯୋଉ ବଡ ପୁଅ କାର୍ତ୍ତିକ ଅଛି କାର୍ତ୍ତିକକୁ ଆକୁ ବିବାହ କରିଦେବା ଆପଣ ଟିକେ ୟାକୁ ପରିଷ୍କାର କରିଦିଅନ୍ତୁ ଆରୋଗ୍ୟ କରିଦିଅନ୍ତୁ ତାପରେ ମୁକ୍ତ କରିଦିଅନ୍ତୁ ଶିବ କହିଲେ ତେବେ ଆଣ ହଉ ତେବେ ଆଣ ଏଠୁ ଅନନ୍ତରେ ପାର୍ବତୀ ଗଲେ ରାଣୀଙ୍କ ଝିଅକୁ ଛଡ଼ାଇ ଆଣିଲେ ଶିବଙ୍କର କରରେ ବଢାଇ ଦେଲେ ନେଇ ଆହା ହାତ ବାଜୁ ବାଜୁ ପାପ ଗଲା ଶିବଙ୍କ ହାତ ବାଜି ଗଲେ ପାପ ବୋଲେ ମନ୍ଦ ଗ୍ରହଟେ ଆଉ ରହନ୍ତା ଆଚ୍ଛା ଆଚ୍ଛା ମହାଦେବ କଣ କଲେ ନୀଳାଗତି ମନ୍ତ୍ର ପଢି ତାକୁ ପାପରୁ ମୁକ୍ତ କଲେ ଏଣୁ ସେ ଝିଅକୁ ଶିବ ନିଜେ ନୀଳେନ୍ଦୀ ବୋଲି ନାମ ଦେଲେ ଆହା ସେ ଝିଅକୁ ନୀଳେନ୍ଦୀ ବୋଲି ନାମକରଣ ଦେଲେ ଆଚ୍ଛା ଆଚ୍ଛା ପାପରୁ ମଧ୍ୟ ମୁକ୍ତି କରିଦେଲେ ପାର୍ବତୀଙ୍କ କଣ୍ଠରୁ ମାଳଟିଏ ନେଇ କୁମାରୀ କଣ୍ଠରେ ହେ ଦେଲେ ଗଲମ୍ବାଇ କହିଲେ ଆଲୋ ଝିଅ ରାଣୀ ଆହା ତୁମେ ଆଜିଠାରୁ ମୋର ହଲ ସମ୍ବନ୍ଧୀ ସମ୍ବନ୍ଧିଆଣୀ ଆଚ୍ଛା ଏ ମାଳଟି ଦେଇ କୌଳିକ ପ୍ରଥାରେ ଗଣ୍ଠି ବନ୍ଧା କରି ଯେ ଆଜିଠାରୁ ତୁମର ଝିଅ ମୋର ବଡ ବୋହୁ ହେଲା ବୋହୁ ହେଇଗଲା ଆଚ୍ଛା ଏବେ ମୁଁ ମୋ ପୁରକୁ ନେଇଯାନ୍ତି ମାତ୍ର ଆହା ସଦ୍ୟଜାତ ଶିଶୁ ମୋର ତ ବରଫ ପାହାଡ଼ ବଞ୍ଚି ପାରିବ କି ପିଲାଟି ଏଣୁ ତୁମେ ଝିଅ ଟିକେ ନେଇଯାଅ ଆହା ଆଉ ତୁମ ଝିଅ ଠାରେ କିଛି ଦୋଷ ନାହିଁ ଡରିବାର କାରଣ କିଛି ନାହିଁ ତୁମେ ଆନନ୍ଦରେ ପୋଷିଥିବ ଆଚ୍ଛା ଯେତେବେଳେ ତୁମର ଝିଅର ବିବାହ ବୟସ ଆସିବ ମତେ ଖବର ଦେବ ଆହା ମୋର ବଡ ପୁଅ କାର୍ତ୍ତିକକୁ ବରବେଶ କରି ମୁଁ ନିଜେ ଯିବି ବିବାହ କରି ପୁଅ ବୋହୁଙ୍କୁ ଘେରି ଆଚ୍ଛା ଆଚ୍ଛା ରାଣୀ ଅତି ଆନନ୍ଦ ହେଇଗଲେ ଭାଗ୍ୟ ବଦଳି ଗଲା ଆନନ୍ଦ ହେବେ ନାହିଁ ଦେଖେ ଦଣ୍ଡେ ମୁହୂର୍ତ୍ତେ ତଳେ ରାଣୀଙ୍କର କିପରି ଭାଗ୍ୟ ଥିଲା ଏବେ କିପରି ବଦଳି ଗଲା ଝିଅ ମରୁଥିଲା ରଜା ମରୁଥିଲେ ରାଣୀ ମରୁଥିଲେ ସବୁ ଗଲା ଝିଅ ବଞ୍ଚିଲା କାର୍ତ୍ତିକ ସ୍ୱର ଜୁଇଁ ପହଲା ୟାଠାରୁ ଭାଗ୍ୟ ଅଛି କି କି କଥାଟେ ଅନେକ ଭକ୍ତ ମଧ୍ୟ ଭଗବାନଙ୍କୁ ଧ୍ୟାନ କରିବା ଶିବଙ୍କୁ ସେବା କରି ଏମିତି ଭାଗ୍ୟ ବଦଳି ଦେଇଛନ୍ତି କାହାର ଭାଗ୍ୟ ବଦଳିଛି କହିଲୁ ମନେ ପଡିଗଲା ଗୋଟେ ଗାଁରେ ଗୋଟେ ଅନ୍ଧୁଟିଏ ଥାଏ ଜନ୍ମରୁ ଅନ୍ଧ ଅତି ଗରିବ ଘରେ ଖାଇବାକୁ ମଧ୍ୟ ନାହିଁ ଆଖି ଦିଶୁନି ଘରେ ଖାଇବାକୁ ନାହିଁ ବିବାହ ହେଇଛି ହେଲେ କଣ ହବ ପୁଅ ଝିଅ କିଛି ନାହିଁ ସନ୍ତାନ ନାହିଁ ଧନ ନାହିଁ ଆଖି ନାହିଁ ଦିନେ ଅନ୍ଧର ଭାରିଯ ଅନ୍ଧୁଣି କହିଲା କାହିଁକି ବଞ୍ଚିବା ହେ ବିଷ ଖାଇକିରି ମରିଯିବା କଣ ମୂର୍ଖ ହେଲୁ ନା ମତେ ମୂର୍ଖ ବୋଲି ଭାବିଲୁ ରେ କାହିଁକି ଅନ୍ଧର ଭାରିଯା ହେଲେ ସେ ଅନ୍ଧୁଣି ନାଇଁ ତା ଭାରିଯକୁ ଦୁଶୁଛି ନା ଦିଶୁଛି ତା ଆଉ ଅନ୍ଧୁଣି ବୋଲି କେମିତି ସମ୍ବୋଧନ କରିବ ଆରେ ଦିଶିଲେ ମଧ୍ୟ ଅନ୍ଧର ଭାରି ଜାନୁଣି ହବନି କି ଆଶ୍ଚର୍ଯ୍ୟ ଜଣେ ପଣ୍ଡିତ ଗୋଟେ ମୂର୍ଖ ସ୍ତ୍ରୀ କି ବିବାହ ହେବି ଲୋକ ତାଙ୍କ ଭାରିଯାକୁ ପଣ୍ଡିତିଆଣୀ ବୋଲିବେ ନା ମୂର୍ଖିଆଣୀ ବୋଲିବେ ପଣ୍ଡିତିଆଣୀ ବୋଲିବେ ହେଲେ ଅନ୍ଧର ଭାରିଯାକୁ ଅନ୍ଧୁଣି ବୋଲିବ ନାହିଁ ଯେ ଆପଣ ମାଇ ଅନ୍ଧ ବୋଲି ଲାଗିବେ ଆଚ୍ଛା ଆଚ୍ଛା ଅନ୍ଧୁଣି ବୋଲା କାହିଁକି ବଞ୍ଚିବା ହେ ବିଷ ଖାଇକିରି ମରିଯିବା ଅନ୍ଧ କହିଲା ଆଲୋ ଭାଇଆଣୀ ଲେଖା ଅଛି ଭାଗବତରେ ଆଲୋ ଏ ଦେହ ଥିଲେ ସର୍ବ ପାଇ ହାତୀର ପରାକ୍ରମ ମନୁଷ୍ୟର ଦଶା କେତେବେଳେ ଯେ ବଦଳିଯିବ କେହି ହେଲେ କହିପାରିବେନି ମୁଁ ଯାଉଛି ମହାଦେବଙ୍କଠୁ ବର ଆଣିବି ସୁଖରେ ଆମେ ଚଳିବା ଆଚ୍ଛା ଅନ୍ଧ ଗଲା କୈଳାସକୁ ବାଟ କିଏ ତାକୁ କଢଉଛି ତାକୁ ଯାଉ ଯାଉ ଯୋଉଠୁ ଗୋଟେ ପାହୁଡ଼ ପହଞ୍ଚିଲା କି ପର୍ବତ ପହଞ୍ଚିଗଲା ସେଠି ଚକା ପକେଇ ବସି ମହାଦେବଙ୍କୁ ଜପିଲା ଶିବ ପ୍ରସନ୍ନ ହେଲେ କହିଲେ ଅନ୍ଧରେ ମୋ ନାମ ହେଉଛି ମହାଦେବ ସନ୍ତୁଷ୍ଟ ହେଲି ପ୍ରସନ୍ନ ହେଲି ବର ମାଗେ ବର ମାଗେ ଅନ୍ଧ କହିଲା ମହାପ୍ରଭୁ ମୁଁ ବଡ କଷ୍ଟ ମୁଁ ବଡ ଦୁଃଖୀ ମତେ ବର ଉଡିଏ ଦିଅ ଆଜ୍ଞା ମୁଁ କିନ୍ତୁ ସୁଖରେ ଗାଁରେ ଘର କରିକି ରହିବି ବୋଲେ ଏକରୁ ଅଧିକ ହେଲେ ତ ଗୁଡ଼ାଏ ମହାଦେବ ହସିଲେ ବୋଲେ କିରେ ଅନ୍ଧ ତୁ କଣ ଗୁଡ଼ିଏ ବୋଲି ବୋଇଲୁଣି ତେବେ କେତେ ଗୋଟେ ବର ତୁ ମନରେ
ମାଗିବା ପାଇଁ ଭାବିକିରି ତୁ ଆସିଛୁ, ହେଲେ କଣ ହବ ତୋର କପାଳ ମନ୍ଦ? ବହୁତ ଗୁଡେ ବର ମାଗିଲେ ଦବା ପାଇଁ ଏ ବର୍ଷକୁ ମୋର ବଜେଟରେ ବର ନାହିଁ, ସରିଗଲାଣି, ଗୋଟିଏ ଅଛି। କିରେ ମହାଦେବଙ୍କର କଣ ବଜେଟ? ଆହେ ସୃଷ୍ଟି ଆରମ୍ଭରୁ ବଜେଟ ହୋଇଛି। କେମିତି? 56 କୋଟି ଜୀବ ବଜେଟ ଅନୁଯାୟୀ ହେଲା, 52 କୋଟି ଭଣ୍ଡାର। ମହାଦେବ ସେମିତି ଏତିକି ବର ଦେବ, ସେ ସୀମା ଭିତରେ ତ। ଶିବ କହିଲେ ସବୁଯାକ ଭକ୍ତ ନେଇଗଲେଣି ବର ମାଗି ମାଗିକିରି, କେବଳ ଗୋଟିଏ ଅଛି। ଯାହା ମାଗିବୁ ଏ ବର୍ଷକୁ ଗୋଟିଏ ବର ଅଛି, ନହେଲେ ଯାହା ଭାରି ଅନ୍ଧକୁ ବଡ ବିପତ୍ତି ପଡିଗଲା। କାହିଁକି? ୟାକୁ ଅତି ଆବଶ୍ୟକ ବର ଅଛି, 3ଟି ବର ମାଗିବ। ଆଚ୍ଛା, ପ୍ରଥମ କଥା ଆଖି ଯୁଡିକ ମାଗିବ, ଏକ। ଦ୍ୱିତୀୟ କଥା ସନ୍ତାନ ନାହିଁ, ପୁଅଟିଏ ମାଗିବ, ଦୁଇ। ତୃତୀୟ କଥା ଧନ ମାଗିବ, ମହାପ୍ରଭୁ ଗୋଟେ ବର ଦେଲେ ମୋର କୋଉ କାମରେ ଲାଗିବନି, ଦୟାକରି ମତେ ଯୋଡିଏ ହେଲେ ଦିଅନ୍ତୁ। ଶିବ କହିଲେ ଯୋଡିଏ କାହିଁକି ରେ, 20ଟା ବୋଲେ ଦବା, 4 ମାସ ଗଡେକିରି ଆସ, ନୂଆ କିରି ଆଉଥରେ ଆଲର୍ଟ ମଣ୍ଟେ ପଳେଇ ଆସିବ ନାଇଁ କି? ଆଚ୍ଛା ଆଚ୍ଛା, ଅନ୍ଧ ବୋଇଲା ସେଟା କେବେ ଆସିବ ମୁଁ ଜାଣିବି କି ଆଜ୍ଞା, କୁଆଡୁ କଣ କରି ଏବେ ଦେଇପକ ମହାପ୍ରଭୁ। ଶିବ ବୋଇଲେ ଦେଇପକିଲେ ତୋର ସିନା କାମଟି ହେଇଯିବ, ଶେଷକୁ ଆମକୁ ଅଡିଟ ଧରିବେ, ହଇରାଣରେ ପକେଇବେ। ନେବାକୁ ଥିଲେ ଗୋଟେ ନେ, ନହେଲେ ଯାହା ମତେ ବିରକ୍ତ କରନା। ଅନ୍ଧ ବୋଇଲା ତେବେ ସେ ଗୋଟିକ ଦିଅ ଆଜ୍ଞା, ଖାଲିରେ ଯିବି କି? ଦିଅ। ମହାଦେବ ବୋଇଲେ ମାଗେ। ଅନ୍ଧ କଣ ମାଗିଲା? ଅନ୍ଧ ଭାବିଛନ୍ତି ଗୋଟିଏ ବର ମାଗିଲା ବୋଲେ, ମହାପ୍ରଭୁ ଗୋଟିଏ ବର ତ ଦେବେ, ଏଇ ଗୋଟିକ ବର ଦିଅନ୍ତୁ, ମୋର ପୁଅ ସୁନା ଥାଳିଆରେ ଭାତ ଖାଇବ, ମୁଁ ଆଖିରେ ଦେଖି, ମତେ ଗୋଟିକ ବର ଦିଅନ୍ତୁ। ମହାଦେବ ହସ୍ତ କରିଦେଲେ। ପାର୍ବତୀର ଏଇ ଖଣ୍ଡ ଦୂରରେ ହସିଲେ ବୋଇଲେ, ହଏ ଭୋଳା, ସିଏ ଅନ୍ଧ ନାହିଁ ଯେ, ଆପଣ 3ଟି ଆଖି ଥାଇକିରି ଅନ୍ଧ ହେଇଗଲେ। ଶିବ ବୋଇଲେ କେମିତି? କେମିତି? ପାର୍ବତୀ ବୋଇଲେ ଆହେ 3ଟି ଜାଗା ବର ମାଗିକିରି ସେ ନେଇଗଲା, ସେ ବର ମାଗିଲା, ମୋର ପୁଅ ସୁନା ଥାଳିଆରେ ଭାତ ଖାଇବ, ମୁଁ ଦେଖିବି। ତମେ ତ ହଁ କରିଦେଲ, ତାର ପୁଅ ଝିଅ କିଛି ନାହିଁ, ପୁଅଟିଏ ଦିଅ, ଏକ ବର ପୁତ୍ର ଦାନ ବର, ସେ ପୁଣି ସୁନା ଥାଳିଆରେ ଭାତ ଖାଇବ, ୟା ଚାଳରେ ନଡା ପଡ଼ନି, ଭୋକ ରହୁଛି, ସୁନା ଥାଳିଆ କେମିତି କରିବ? ଧନ ଦିଅ, ସୁନା ଆଣିକିରି ଥାଳିଟିଏ କରିବ, ଦୁଇ ବର ଧନ ଦାନ ବର। ଶେଷକୁ ବୋଲୁଛି ମୁଁ ଆହୁରି ଦେଖିବି, ଅନ୍ଧ କୁଆଡୁ ଦେଖିବ, ତା ଆଖି ଯୁଡ଼ୁକ ତାକୁ ଦଉନ। 3ଟା ହେଇଗଲା, ମହାଦେବ ତାଟକା ହେଇଗଲେ ବୋଇଲେ, ହଁ ସତ ଲୋ, ହଉ ପରା, ହଁ କରିଦି, ବଡ ହଇରାଣରେ ପଡିଗଲି, ବଚନ ଅନ୍ୟଥା କଲେ ବଡ଼ ଲୋକ ଆପଣ ଯିବ, ଆଚ୍ଛା ରହ ରହ ଅନ୍ଧ ମୁଁ ଆସୁଛି। ବୈକୁଣ୍ଠ ଗଲେ, ବ୍ରହ୍ମାଙ୍କୁ ଡକେଇଲେ, ବିଷ୍ଣୁଙ୍କୁ କଥା କହିଲେ, ଅନ୍ଧ ଲାଗି ଆଉଥରେ ଗୋଟେ ଅତିରିକ୍ତ ବଜେଟ ପାସ୍ ହେଲା। ଆଚ୍ଛା, ଗୋଟେ ବର ଧରି ଆସିଲେ, ଶିବା ରୁଟି ମିଶେଇକିରି ଦେଲେ, କାଳେ ଜାଗା ସେ ଅନ୍ଧ ହେଇଗଲା ସୁଖୀ, ଯେମିତି ରାଣୀ କରିଦେଲେ କାମଟା ବି ସେମିତି, ଝିଅଟି ବଞ୍ଚିଗଲା, କାର୍ତ୍ତିକେଶ୍ୱର ଜୈନ ପୁଅ ହେଇଗଲା, ରାଣୀ ମୁକ୍ତି ହେଇଛନ୍ତି, ଝିଅ ବଞ୍ଚିଛି ନିଶ୍ଚୟ। ଈଶ୍ୱର ପାର୍ବତୀ ତହୁ ନିଜ ପୁରକୁ ଫେରିଲେ, ଝିଅକୁ ଧରି ରାଣୀ ମଧ୍ୟ ଅଇଲେ, ଝିଅକୁ ଧରିକରି ରାଣୀ ନିଜ ଉପରକୁ ଆଇଲେ, ସତ। ଈଶ୍ୱର ପାର୍ବତୀ ମଧ୍ୟ ପଳେଇଲେ। ଆଚ୍ଛା, ହେଲେ ଆସିଲା ବେଳେ ରାଣୀ ମନେ ବିଚାରିଲେ, ଏ କଥା ରାଜାଙ୍କୁ ନ କହିବି ଭାବିଲେ। ଆଚ୍ଛା, ଏ କଥା ଯଦି ରାଜାଙ୍କୁ କହିବି ନ ଜାଣି, ସନ୍ଦେହରେ ଚକ୍ରବର୍ତ୍ତୀ ପକାଇବେ ହାଣି ନିଶ୍ଚୟ। ଏଣୁ ମୁଁ ଜାଣିଛି ଦେବେ ମୋ ଝିଅ ଠାରେ କିଛି ଦୋଷ ନାହିଁ, ରାଜାଙ୍କର ଅଜାଣତରେ ତଥା ଅଜ୍ଞାତରେ ଏ ଝିଅକୁ ମୁଁ ପୋଷିବି। ଆଚ୍ଛା, ଯେତେବେଳେ 17 ବର୍ଷ ତାର ଡେଇଁ ପଡିବ, 18 ବର୍ଷ ହେବ, ସେତେବେଳେ ଦେଖେଇବି। ଆଚ୍ଛା, ସେତେବେଳେ ମୋ ସ୍ୱାମୀ ଆନନ୍ଦ ହୋଇ ତୁମର ଶିକ୍ଷିତା ଦରକାର ନା, ବିଚାର କରି ରାଣୀ ଫେରିଲେ, ନିଜ ପୁରେ ଯାଇ ପହଞ୍ଚିଲେ, ସର୍ବପରିଚାରୀ ମାନଙ୍କୁ ଡକାଇଲେ, ଗଣ ଏ ଝିଅ ଠାରେ ଆଉ କିଛି ଦୋଷ ନାହିଁ, ଆଚ୍ଛା ନୀଳେନ୍ଦି ବୋଲି ନାମ ଅଛି, ଏ ଝିଅକୁ ରାଜାଙ୍କ ଅଜାଣତରେ ଘରେ ପଶିବ। ଆଚ୍ଛା, ଯିଏ ରାଜାଙ୍କୁ ଏ କହିଦବ ତାକୁ ରାଜ୍ୟରୁ ବାହାର କରିଦେ। ସାବଧାନ କରିଦେଲେ, ସମସ୍ତେ ସାବଧାନ ହେଲେ। ଶୁକଳ ପକ୍ଷରେ ଜହ୍ନେ ବଢେ କଳା କର, ବଢେ କଳା କର, ସେହିପରି ଆନନ୍ଦେ ବଢିଲା କୁମାରୀ କର, ଏମନ୍ତ ସମୟରେ କିଛି ଦିନ ଗଲା, କ୍ରମେ କ୍ରମେ ଜେମାକୁ 14 ବର୍ଷ ହେଲା, ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବର ଶ୍ୟାମ, କ୍ରମେ କ୍ରମେ ରାଜଜେମାକୁ 14 ବର୍ଷ ହେଇଗଲା। ଯେତେବେଳେ 14 ବର୍ଷ ହେଲା, ତାର ସମୟ ଆସିଗଲା, କେମିତି ଶୋଭା ପାଇଲା। ଆଚ୍ଛା, ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ, ଆଚ୍ଛା, ସୁମତି ଗତିର ଅତି ଚଞ୍ଚଳ ତା ଦୃଶାଞ୍ଚଳକୁ ଆଶ୍ରେ କଲା, କଟି ଉନ୍ନତ ପ୍ରକଟି ଭିରୁ ଚାରୁ ଗୁରୁ ଗୁରୁ ତା ବଢାଇଲା, ସତେ
ଗୁରୁ ଗୁରୁ ତା ବଢ଼ାଇଲା ଅତୁଳା ପିତୁଳା ଲୀଳା ସ୍ନେହ ତେଜୀ ସମନ୍ଧ ବନ୍ଧ ପଟଳରେ ନିବନ୍ଧ ସେ କାନ୍ତେ କାନ୍ତେ ନିମଜି ଆହା ସେ କାନ୍ତେ କାନ୍ତେ ନିମଜି ଗୋଟ ଉପରେ କହିଲେ ପନ୍ଦର ବରଷରେ କୁମାରୀ ହେଲା ଯୁବା ଏ ଚଉଦ ପୁରକୁ ଲାଗିଲା ତାର ପ୍ରଭା କ୍ରମେ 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 ଝିଅକୁ ସତର ବର୍ଷ ଗଣ୍ଡରୁ ଡେଇଁବୁଡ଼ିଲା ଅଠର ବର୍ଷ ହେଇଗଲା ଆଚ୍ଛା ତେଣିକି ରାଣୀଙ୍କର ମନ କଣ ରଜା କେମିତି ଦେଖନ୍ତୁ ଆହା ନ ଜାଣିବା ଲୋକ ସିନା ଧୂଡ଼ୁପରା କଣ ଟିକେ ବୋଲିଦେବ କି ଧୂଡ଼ୁପରା କରିଦେବ ଜାଣିବା ଲୋକ ତ ଭାବିଚିନ୍ତି କାମ କରିବେ କେତେବେଳେ ସମୟ ମିଳିଲେ ଆହା ରାଜାଙ୍କର ଆନନ୍ଦ ଅବସ୍ଥାରେ କଥାଟା କହିବି ବୋଲି ରାଣୀ ଭାବିଛନ୍ତି ଅପେକ୍ଷା କରିଛନ୍ତି ଏକ ଦିନେ ଗଙ୍ଗାରେ ଯେ ପଡିଲା ବାରି ସ୍ନାହନକୁ ବିଜେ କଲେ ସର୍ବନୃପମଣି ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟ ଯମ ନୌରୁତ କୁବେର ଏମାନେ ସ୍ଥାନକୁ ହୋଇଲେ ବାହାର ଯେ ତାହାର ପ୍ରିୟାଙ୍କୁ ଯେ ସାଙ୍ଗରେ ଘେନି ସ୍ନାନ କରିବା ପାଇଁ କରିଲେ ଗମନ ନୀଳନ୍ଦି ମଧ୍ୟ ଆନନ୍ଦରେ ଗଲେ ମାତାଙ୍କ ହାନ୍ଦୋଳା ଉପରେ ବିଜେ ହେଲେ ଅନନ୍ତରେ ସର୍ବେ ଚଳିଗଲେ ଗଙ୍ଗା ବାରିଣୀ କୂଳେ ପ୍ରବେଶ ହେଲେ ଉତ୍ତର ତଟରେ ପୁରୁଷ ସକଳେ ଦକ୍ଷିଣ ଦିଗରେ ନାରୀମାନେ ସ୍ନାନ କଲେ କୈବସ୍ପତ ହେ ଆଲୋଚନା କର ଏହିପରି ଶୋଭା ପାଇଲା ସେ ସ୍ଥାନର ଇନ୍ଦ୍ରଙ୍କର ଭାର୍ଯ୍ୟା ଶଚୀ ଠାକୁରାଣୀ ଚନ୍ଦ୍ରଙ୍କ ପ୍ରିୟବତୀ ଅଛନ୍ତି ରୋହିଣୀ ବୃହସ୍ପତିଙ୍କ ଭାର୍ଯ୍ୟା ନାମ ତାରା ଆହୁରି ମଧ୍ୟ ଅଛନ୍ତି ସ୍ୱର୍ଗର ଅପସରା ତାରାଗଣ ମଧ୍ୟରେ ହେ ଚନ୍ଦ୍ରମା ଦେଶର ସେ ମଧ୍ୟ ରାମ ଯେ ହରି ରାମ ଯେ ରାମ ରାମ ହେ ନବୀନ ସୁନ୍ଦର ରାମ ହେ ସେ କନ୍ୟାଙ୍କ ଗହଣରେ ନକ୍ଷତ୍ର ମଧ୍ୟରେ ଚନ୍ଦ୍ର ଥିଲେ ଯେଉଁ ପରି ଶୋଭା ସେପରି ରାଜକୁମାରୀ ନୀଳନ୍ଦି ଶୋଭା ପାଇଲା ଆଚ୍ଛା ଏ କାଳେ ଦିଗପାଳ ମାନେ ଅନାଇଣ ଦେଲେ ଏ କାହା ଝିଅ କାହା ଝିଅ ସମସ୍ତେ କହିଲେ ବାପା ଯଦି ଚିହ୍ନିନି ଆଉ କିଏ ଚିହ୍ନିବ କାହା ଝିଅ କାହିଁକି ଜାଣିବେ ଏ ସମୟ ଚାହିଁ ଦେଲେ ବରୁଣ ଦଣ୍ଡଧର ସେ ମଧ୍ୟ ବୋଇଲେ ଝିଅଟି କାହାର ବାପା ମଧ୍ୟ ବୋଇଲେ ଝିଅଟି କି ସୁନ୍ଦର ଝିଅଟି କାହାର କହିଲେ ମନ୍ତ୍ରୀ ଦେଖିଲଣି କେତେ କନ୍ୟାଙ୍କ ଗହଣରେ ଝିଅଟି କେମିତି ବାଛିଆରି ଦିଶୁଛି ଏ କେମିତି କାହାର ଜାଣିବା ମନ୍ତ୍ରୀ କହିଲେ ଆଜ୍ଞା ଜାଣିବା ଜାଣିବେ ପରିଚାରୀ ମାନଙ୍କୁ ଡାକିଲେ ଆଚ୍ଛା କହିଲେ ଲୋ ପରିଚାରୀ ଗଣ ଯୋ ଝିଅଟି ତୁମ ସହିତ ସ୍ନାନ କରୁଛି ଆଚ୍ଛା ସେ କାହାର ଝିଅ ରାଜା ପଚାରିଲେ ହାତରୁ ଆଉ ମୁଦୁସୁଲି ମାନେ ତ ଆଉ କହିପାରି ମିଛ କହିପାରିବେନି ନାଇଁ ସତ କଥା କହିବେ ବାଧ୍ୟକରି କହିଲେ ହଁ ଆଜ୍ଞା ଏ ଝିଅଟି ଆପଣଙ୍କର ଏ ଝିଅକୁ ନେଇକିରି ଫିଙ୍ଗି ଦିଅ ବୋଲି ରାଜାଙ୍କର ଆଦେଶ ହେଇଥିଲା ରାଣୀ ମା ଧରିଗଲେ ଶିବଙ୍କ ପାଖକୁ ପାପରୁ ମୁକ୍ତି କରିଛନ୍ତି ନୀଳିନ୍ଦୀ ବୋଲି ନାମ ଦେଇଛନ୍ତି ବର୍ତ୍ତମାନ ସତର ବର୍ଷ ହେଲାଣି ମହାରାଜ ମନ୍ତ୍ରୀ କହିଲେ ମହାପ୍ରଭୁ ଆହା ଆପଣ ବଡ ଭାଗ୍ୟବାନ ନିଶ୍ଚୟ ଆପଣଙ୍କ ରାଣୀ ବଡ ଭାଗ୍ୟବତୀ ତା ଯୋଗୁଁ ଏ ସ୍ତ୍ରୀ ଆପଣ ଭୋଗ କରୁଛନ୍ତି ନିଶ୍ଚୟ କେଉଁ ସ୍ତ୍ରୀ କର ଧରି ହୁଅନ୍ତି ଭିକାରୀ କେଉଁ ସ୍ତ୍ରୀ କର ଧରି ହେ ରାଜ୍ୟରେ ଅଧିକାରୀ କେଉଁ ସ୍ତ୍ରୀ କର ଧରି ହୁଅନ୍ତି ପଣ୍ଡିତ କେଉଁ ସ୍ତ୍ରୀ କର ଧରି ମଧ୍ୟ ନ ମିଳେ ଭାତ ନିଶ୍ଚୟ ସ୍ତ୍ରୀର ତେଜରୁ ଏକା ପୁରୁଷର ମାନ ସ୍ତ୍ରୀର ତେଜରୁ ଏକା ପୁରୁଷର ପ୍ରମୋସନ ଗୋଟେ କଥା କଣ ଆଚ୍ଛା କ୍ରମେ କ୍ରମେ ସ୍ନାନ ମୌଳିଗଲା ସ୍ନାନ କଣ ଦିନେ ଯାକ କିଏ ଗାଧେଇବ ନାଇଁ ପୁଣ୍ୟକାଳ ତ ଦଣ୍ଡେ ଯେ ଯାହା ପୁରକୁ ପଳେଇଲେ ଆଚ୍ଛା ନିଜ ପୁରକୁ ଯେବେ ଗଲେ ସେତେବେଳେ ଯଦି ରାଣୀଙ୍କି ରାଜା ପଚାରିଥାନ୍ତେ ରାଣୀ କଣ କହନ୍ତି ଆହା ରାଣୀଙ୍କି ନ ପଚାରି କେବଳ ମନ୍ତ୍ରୀଙ୍କି ରାଜା ପଚାରିଲେ ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ଆଚ୍ଛା ସୂତା ପରିଣୟ ସୂତା ପରିଣ କଲା ମୋ ଦେହ କି ବୁଦ୍ଧି ଏଠି କି ସୁବୁଦ୍ଧି ବଳେ ବିଚାରି କହ ସଚିବ ତହିଁରେ ରଚିବ ସିଲେ ବିଚାର ଭାସେ କହିବାର ମୋର ମହିବା ସବ ଘେନ ମାନ ସେ ନାକରେ ଭୁଲୋକ ଯାକରେ ନାଗେ ଦେଲିଣି ମନ ଭରତ ମାନତ ଭରତ ନାହିଁ ଯେ ମାସ ମାନ କହିଲେ ମହାପ୍ରଭୁ ଆପଣଙ୍କର ବଡ ଝିଅ ହେଉଛନ୍ତି ମହାଲକ୍ଷ୍ମୀ ଆଚ୍ଛା ଶ୍ରୀ ଜଗନ୍ନାଥଙ୍କୁ ଆପଣ ପ୍ରଦାନ କରିଛନ୍ତି ହଁ ଦେଇଛନ୍ତି ତ ବାସ୍ ଜଗନ୍ନାଥଙ୍କର ବଡ ଭାଇ ଅଛନ୍ତି କାମପାଳ ବଳରାମ ବଳରାମ ଆଚ୍ଛା ତାଙ୍କର ଗୋଟିଏ ପୁଅ ଆନନ୍ଦ ଆନନ୍ଦ ସେଇଠେ ଯଦି ଆମେ ଝିଅ ଟିକି ପ୍ରଦାନ କରିଦିଅନ୍ତେ ଅତି ସୁନ୍ଦର ବନ୍ଧୁ ହୁଅନ୍ତା ରାଜା କହିଲେ ଭଲ ହେଲା ଚାଲ ସେ କ୍ଷଣି ଗୋଟିଏ ରଥ ସଜାଡ଼ିଲେ ଆହା
ଉପକରଣ ଗୁଡିକ ଆମନ୍ତ୍ରଣ କରିବାର ସବୁ ରଖିଲେ ତର ତର ହୋଇ କରି କରିଲେ ଗମନ ଦ୍ୱାର କାପୁରରେ ମିଳିଲେ ଯାଇଣ ଗଲା ବେଳ ସମୟକୁ ରାମ କୃଷ୍ଣ ଦୁଇ ସଭା କରି ବସିଛନ୍ତି ବ୍ରହ୍ମାଣ୍ଡ ଗୋସାଇ ଛପନ କୋଟି ଯାଦବ ରାଜସେନ ଲକ୍ଷେ ଷାଠିଏ ହଜାର ଅଶୀ ନନ୍ଦନ ହେମନ୍ତ ସମୟ ବରୁଣ ପହଞ୍ଚିଲେ ବରୁଣଙ୍କୁ ନାରାୟଣ ନମସ୍କାର ହେଲେ ରାମ କାହିଁକି ନା ଶ୍ୱଶୁର ହେବେ ସତ ବଳରାମଙ୍କୁ ବରୁଣ ହୋଇଲେ ଜୁହାର ଆହା ପରି ମାନ୍ୟ ଧର୍ମ ସରିଗଲା ତାଙ୍କର ସେତେବେଳେ ଆହା ଦ୍ୱାରକା ରାଜା ତଥା ବଳରାମ ପଚାରିଲେ ହେ ସମୁଦ୍ର ଅଧିପତି ଆଜି ଦ୍ୱାରକାକୁ କେମିତି ଶୁଭାଗମନ ହେଲା ଆଚ୍ଛା ଇଏ କହିଲେ ମହାପ୍ରଭୁ ମୋର ଗୋଟିଏ ଝିଅ ଆହା ବାପ ହୋଇ ବନ୍ୟ ବିକି କୁମାରୀ ଲକ୍ଷଣ ଅତି ସୁଲକ୍ଷଣ ତାର ନିମନ୍ତେ ହଁ ମୁଁ ବରଣ ପାଇଲି ଆହା ଆପଣଙ୍କର ପୁତ୍ର ଆନନ୍ଦକୁ ଜୁଆଇ ପଣେ ବରିବାକୁ ଅଇଲି ଆହା ଆପଣ ଯଦି ସ୍ୱୀକାର ଦିଅନ୍ତେ ଝିଅଟିକୁ ପ୍ରଦାନ କରିଦିଅନ୍ତି ଆପଣଙ୍କ ପୁଅଙ୍କୁ ସେତେବେଳେ ବଳରାମ ଆନନ୍ଦ ହୋଇ କୃଷ୍ଣଙ୍କୁ ଚାହିଁ ପରିଭାଷିଲେ କହିରେ ଶୁଣିଲୁ କି ରେ ଭାଇ ମଦନ ମୋହନ କିସ ବୋଲି କହନ୍ତି ରେ ସମୁଦ୍ର ରାଜନ ପୁଅର ଭାରି ଯା ବାପାଙ୍କୁ ହେବ ଶାଳି ଏପରି ବନ୍ଧୁ କରିବା ବନମାଳି କାହିଁକି ନା ବରୁଣଙ୍କର ଦୁଇ ଝିଅ ଅଟଇ ବଡ଼ ଝିଅକୁ ବିବାହ ହୋଇଛନ୍ତି କହ୍ନାଇ ସାନ ଝିଅକୁ କେମନ୍ତେ ପୁତୁରା ବିବାହ ହେବ ଏ କଥା ମତେ କହରେ କେଶବ ନାରାୟଣ କହିଲେ ଭାଇ ରାମୁଖ ନାହିଁ କ୍ଷତ୍ରିୟ କୁଳକୁ ଭାଇ ନା ଝିଅକୁ ନାହିଁ ରାମ ଯେ ହରି ରାମ ଯେ ରାମ ରାମ ହେ ନବୀନ ସୁନ୍ଦର ରାମ ହେ ବଳରାମ ବୋଇଲେ ହଁ ହେ ହଁ ଭାଇର ମନ ପାଇଲାଣି ବନ୍ଧୁ କରିବା କରିବା ଆଚ୍ଛା ଏ ସବୁ ତ ଯୋଗର କଥା ଏ ସମୟରେ ଦ୍ୱାରକାର କୁଳ ପୁରୋହିତ ଗାର୍ଗମୁନି ଆସି ହୋଇଲେ ଉପସ୍ଥିତ ତାଙ୍କୁ ବଡ ଠାକୁର କହିଲେ ଆଜ୍ଞା ଶୁଣିଲେଣି କି ଆମର ପୁଅ ଆନନ୍ଦଙ୍କୁ ବରୁଣ ରାଜାଙ୍କର ଝିଅଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି କଲୁ କିନ୍ତୁ ଜାତକ ଆମେ ଦେଖେଇନୁ ଟିକେ ଦେଖିବାଟି ବରର ନାମ ଆନନ୍ଦ କନ୍ୟାର ନାମ ନୀଳନ୍ଦୀ ଆହା ଏ ଉଭୟଙ୍କର ରାଶି ନକ୍ଷତ୍ର ଦେଖନ୍ତୁ ଦେଖନ୍ତୁ ସେ ବଡ଼ ଆନନ୍ଦ ହେଲେ ପାଞ୍ଜି କାଢିଲେ ଗଣିଲେ କହିଲେ ହଁ ଆଜ୍ଞା ଶୁଝିଲା ଆହା ହେଲେ ବିବାହ ଯୋଗ ଅଛି କେବେ ଦେଖ ନା ପର ଦିନ ଆହା ବୈଶାଖ କୃଷ୍ଣ ନବମୀର ଦିନ ସେ ଦିନ ବାରକୁ କନ୍ୟା କର ହେ ପ୍ରଦାନ ଇଏ କହିଲେ ତେବେ ମତେ ଆପଣ ସ୍ୱୀକାର ଦିଅନ୍ତୁ ମୁଁ ଗଲେ ମୋର ଯୋଗାଡ ମୁଁ କରିବି ଆଉ ରାମ କହିଲେ ତେବେ ଯାଆନ୍ତୁ ଆହା ସିଏ ଫେରିଗଲେ ବରୁଣ ଯାଇ ନିଜ ପୁରେ ପହଞ୍ଚିଲେ ଆହା ହଜାର ହଜାର ଶ୍ରମିକ ମାନଙ୍କୁ ଡକେଇଲେ ଆନନ୍ଦରେ ଝିଅ ବିବାହ କରିବା ପାଇଁ ଲଗେଇଛନ୍ତି କାମ ଲଗେଇଛନ୍ତି ଏମନ୍ତ ସମୟରେ ନାରଦ ମହର୍ଷି ବେଳ କାଳ ଜାଣି ମୁନି ପଡିଗଲେ ଖସି ସମାନ ସମୟକୁ ମାଡବଳିଆ ଗୋସେଇ ଖସି ପଡିଲେ ନାରଦ ତ ହେଉଛନ୍ତି ପରମ ଭକ୍ତ ଆହା ଏଇ ପରିସ୍ଥିତି କରି କରି ଆସୁଛନ୍ତି ବଜରାମ ନାମ ପଦ ବାର ବାର କରି ଧ୍ୟାନ କର ମୂଢ ମାନସରେ ରାମ ନାମ ପଦ ବାର ବାର କରି ଧ୍ୟାନ କର ମୂଢ ମାନସରେ ରାମ ନାମ ପଦ ଛାୟା ମାୟା ସଂସାରରେ ପଡି ଛାୟା ମାୟା ସଂସାରରେ ପଡି ନାର ଖାର ନୁହ ଲାଳ ସାରେ ରାମ ନାମ ପଦ ବାର ବାର କରି ଧ୍ୟାନ କର ମୂଢ ମାନସରେ ରାମ ନାମ ପଦ ଦଶରଥ ନନ୍ଦନ ଘନ ଜିତାପ ଘନ ଜନକ ସୁତା କୃଦ ଚନ୍ଦନରେ ଦଶରଥ ନନ୍ଦନ ଘନ ଜିତାପ ଘନ ଜନକ ସୁତା କୃଦ ଚନ୍ଦନରେ ମନ୍ଦ ମଧୁର ସ୍ମିତ ହାସ ପ୍ରକାଶିତ ମନ୍ଦ ମଧୁର ସ୍ମିତ ହାସ ପ୍ରକାଶିତ ସୁନ୍ଦର ମୁନି ଜନ ବନ୍ଦନ ରେ ରାମ ନାମ ପଦ ବାର ବାର ହଁ ବୁଝିଲି ତ ଭାଇ ହଁ ହଜାର ହଜାର ଶ୍ରମିକ କାମ କରୁଛନ୍ତି ଆଚ୍ଛା ବରୁଣ ନିଜେ ନେତୃତ୍ୱ ନେଉଛନ୍ତି ଏଇ ସମୟରେ ନାରଦ ଆସିଗଲେ ଆଚ୍ଛା ନାରଦଙ୍କୁ ବରୁଣ ହୋଇଲେ ନମସ୍କାର ଆଚ୍ଛା କଲ୍ୟାଣ କଲେ ତାଙ୍କୁ ନାରଦ ମୁନିବର ପଚାରିଲେ କି ହୋ ଚକ୍ରବର୍ତ୍ତୀ ଆହା ଆଜି କାହିଁକି ଏ ପଟୁଆର ହଁ ଇଏ କହିଲେ ଆଜ୍ଞା ଝିଅ ବିବାହ କରିବି ଯେ ତରବରିଆ କରୁଛି ଆଚ୍ଛା ନାରଦ ବୋଲେ ତେବେ ଜ୍ୱାଇଁ କୁଠେ କରିଛୁ
ଇଏ କହିଲେ ବଳରାମଙ୍କର ପୁତ୍ର ଆନନ୍ଦାନନ୍ଦଙ୍କୁ ଆହା ସେତେବେଳେ ନାରଦ ଯେ ଟିକିଏ ହସିଲେ ତୁ ଜଣେ ଭାଗ୍ୟବାନ ବୋଇଲେ ଏ ଚଉଦ ଉପରେ ତୁ ହେଲୁ ରେ ଜଣେ ଯୋଧି ହରିହର ଦୁଇ ଜଣଙ୍କର ହୋଇଲେ ସମ୍ବନ୍ଧୀ ରାମ ଯେ ହରି ରାମ ହେ କହିଲେ ରେ ରାଜା ତୁ ଜଣେ ଭାଗ୍ୟବାନ ଯେହେତୁ ହରି ଏବଂ ହର ଦୁଇ ଜଣ ତାଙ୍କ ତୋର ସମ୍ବନ୍ଧୀ ହେଲେ ଆଚ୍ଛା କେତୋଟି ଝିଅ ତୋର ହୋଇଛନ୍ତି ଜନ୍ମ କେଉଁ ଝିଅକୁ ନେବ ରେ ଈଶ୍ୱର ନନ୍ଦନ ଆଚ୍ଛା କେଉଁ ଝିଅକୁ ରାମଙ୍କ ପୁଅ ବିବାହ ହେବ ଏ କାରଣ ପ୍ରଥମରେ କହରେ ଭୂଦେବ ବରୁଣ ବୋଇଲେ ଆଜ୍ଞା ମୋର ତୁ ଗୋଟିଏ ଝିଅ ଦ୍ୱାରକାର ଦେବି ଆଉ ତାର ନାମ ନୀଳନ୍ଦୀ ଆହା ସେତେବେଳେ ନାରଦ ଯେ ତାହାକୁ କହିଲେ କିରେ ରାଜା କେଡେ କଥା କହିଲେ ବୋଇଲେ କିରେ ବରୁଣ କେଡେ କଥା କଲୁ ତାହାର ଭାରି ଜାଡ଼ାକୁ ଗରିଲୁ ଯେଉଁ ଦିନ ତୋର ଝିଅ ହୋଇଲା ଜନମ ତାଙ୍କୁ ପରା ଗଣ୍ଡ ରାଜନ ଫିଙ୍ଗି ଦିଅ ବୋଲି ବୋଲୁ ଦଣ୍ଡ ଧର ମୂର୍ଛି ନ ପାରିଲା ଜନନୀ ତାହାର ଈଶ୍ୱର ପାର୍ବତୀଙ୍କୁ ନେଲେ ସେମାନେ ତାହାଙ୍କୁ ଦୋଷରୁ ମୁକ୍ତ କଲେ ନୀଳନ୍ଦି ବୋଲି ନାମ ଦେଇନ ସେଇ ଦିନ ଠାରୁ ସେ ବହୁ କରିଗଲେଣି ଶୁଣ ଝିଅର ଗଳେ ମାଳ ଦେଲେ ଆଜଠାରୁ ଝିଅ ବହୁ ମୋର ହୋଇଲା ବୋଇଲେ ତୋ ପ୍ରିୟବତୀ ସତ୍ୟ କରିଦେଲା ଏବେ ତୋ କଥା ଅନ୍ୟାୟ ହୋଇଲା କିରେ ବରୁଣ କେଡେ କଥା କଲୁ କାହାର ଭାରି ଜାଡ଼ାକୁ କରିଲୁ ଜାଣିନା କେଡେ ରାମଙ୍କର ବୀର ସୁରପଣ ଶପଥ ସମୁଦ୍ର ତୋର ଶୋଷୀଣ ଈଶ୍ୱର କୋପ କଲେ ରହି ନପାରିବୁ ଦୁଇ କୂଳ ଅଲଗା ମଝିରେ ଭାସିଯିବୁ ରାମ ଯେ ହରି ରାମ ଯେ ରାମ ରାମ ହେ ଯେତେବେଳେ ବରୁଣ ସେ କଥା ଶୁଣିଲା କିଡ଼େ କଥା ହେଲା ବୋଲି ଆଉ କହିଲା ହେ ମୁନି ଆହା ବଡ଼ ଅସୁବିଧାରେ ପଡିଗଲି ମୁଁ ତ ଏ ନ୍ୟାୟ ଜାଣିନି ଭାର୍ଯ୍ୟକୁ ମଧ୍ୟ ପଚାରିନି ଭାରିଜାଙ୍କୁ ନ ପଚାରି ମନ୍ଦପଣ କଲି ବଳରାମଙ୍କ ପୁତ୍ର ହେ ଆନନ୍ଦ ବରିଲି ମୁଁ ତ ଆନନ୍ଦ ବରିଦେଲିଣି ଆଚ୍ଛା କ୍ଷତ୍ରିୟ ମାନଙ୍କର ବଚନ ଏକା ସାର ବଚନ ମୁଁ ଦେଇଅଛି ଦ୍ୱାରକା ନଗର ଶାଗ କାଟି ଆଉ ବାଳ ବାଛିବାକୁ ନାହିଁ କଥା ସରିଗଲାଣି ହେ ନାରଦ ସିଏ ବରବେଶ ପଡିବଣି ମୁଁ ଚୁଲି ଖୋଲିଲିଣି ଏବେ ଆଉ କଣ ମନା କରିବି ନା ଆଉ କଥା ରହିବ ଆଜ୍ଞା କେତେବେଳେ ତୁମକୁ କରୁଛି ଜୁହାର ମୋ ଝିଅର ବିବାହ ସରିଲା ପର୍ଯ୍ୟନ୍ତ ନ ଜାଣନ୍ତୁ ଈଶ୍ୱର ଏତିକି ଆପଣଙ୍କୁ ମୋର ନିବେଦନ ଆଚ୍ଛା ମୋ ଝିଅର ବିବାହ ସରିଲା ପର୍ଯ୍ୟନ୍ତ ମହାଦେବ କିପରି ନ ଜାଣନ୍ତୁ ତାପରେ ଜାଣନ୍ତୁ ଆସନ୍ତୁ ମତେ ମାରନ୍ତୁ କିନ୍ତୁ ଝିଅ ବିବାହଟା କେମିତି ମୋର ହେଇଯାଉ ଆଜ୍ଞା ନାରଦ କହିଲେ ତେବେ ହେଲା ହଉ ହେଲା ଯାଉଛି ଯାଉଛି ବୋଲି ଯେତେବେଳେ ନାରଦ କହିଲେ ବରୁଣ ଡରିଗଲା ବେଲା ଇଏ ଗଲେ ତ ଚତୁର୍ଦ୍ଦିଗ କହିଦେଇ ପଳେଇ ଆସିବ ଇଏ ଗଲେ ତ କଥା ପଳେଇଲା ଆଉ କିଛି ବାକି ନାହିଁ ବରୁଣ ବେଲା ନାହିଁ ଆଜ୍ଞା ମୋର ଝିଅ ବିବାହ ହବ ହେଇଟି ପରଦିନ ତ ଆପଣ ରହନ୍ତୁ ନାରଦ ବୋଇଲେ ନାଇଁ ରେ ବାବୁ ତୋ ଝିଅର ବିବାହ ବେଳକୁ ମୁଁ ଥିବି ରେ ଆସିବି ନିଶ୍ଚୟ ମନ୍ତ କହି ନାରଦ ତହୁଁ ଚଳିଗଲେ ଗଲା ବେଳେ ନାରଦ ମନରେ ବିଚାରିଲେ ଏ ଖବର ଯେବେ କହନ୍ତି କାର୍ତ୍ତିକ ପାସର କନ୍ୟା ତା ନେବି ବୋଲି ଆସନ୍ତା ଶିବଙ୍କ କୁମର ଏଣେ କନ୍ୟା ନେବି ବୋଲି ଆସନ୍ତା ରାମଙ୍କ ନନ୍ଦନ ଫଳରେ ଏ ଦୁଇ ଜଣ ଯାକର ଲାଗିଯାଆନ୍ତା ରଣ ଇଏ ବୋଲନ୍ତା ମୁଁ ବିବାହ ହେବି ସିଏ ବୋଲନ୍ତା ମୁଁ ବିବାହ ହେବି ମାଡ଼ଗୋଳ ଲାଗନ୍ତେ ପିଲା ମାଡ଼ଗୋଳ ହଉ ହଉ ବୁଢା ଗୁଡାକ ଭାରି ପଡନ୍ତେ ବୋଲି ତ ହରିହର ଯୁଦ୍ଧ ହେଇଯାଉଛି ଯିବି କହିଦେବି ସଜ ପଡିଛି କାହିଁକି ଛାଡ଼ିବି କାହିଁ ଗଲେ ନାରଦ ଯେ ତର ତର ହୋଇ ଯେ ରାମ ଗୋବିନ୍ଦ ରାମ ଆହା ଭଜ ଗୋବିନ୍ଦ ରାମ କାର୍ତ୍ତିକକୁ ଏ ବିଷୟ ଶୁଣାଇବା ପାଇଁ ଯେ କଇଁଚ ପେଟରେ ମିନ ଆଗା ତମନେ ଯେବେ କପଟ ନଥିଲା ସେ ଜ କଲେ କି ପାଭିନ୍ନ ଏଥୁଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ କାଇଁ ଚପତର ସରୁ ଆହା ତତେ ହେନି ଯିବି ସମ୍ବଲପୁର ତ ଧାନ ବୁଣା ବୁଣି ସରୁ ଏଥୁଅନ୍ତେ ଯାହା ହେଲା ଶୁଣ ଦେଇ ମନ ଯେ ଖଟିଆ କାଟିଲା ମୂଷା ଆହା ଚୁଟିଆ ମୁଣ୍ଡିର ଆଡୁଆ ଖୋସାରେ ଚଟିଆ କଲାଣି ବସା ଏଥୁଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ ଘରର ଉପରେ ଘର ଆଗା ସୁନା ଖମ୍ବ ପରି ତିନି ଦିଅର ମୋ ଚନ୍ଦର ଉଦିଆ ବର ଏଥୁଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ ଗୁଡ଼ କିଣିଥିଲି ଅଡେ ଆହା ପୁଅ ବିଭା କଲି ଝିଅ ବିଭା କଲି ବଳକା ରହିଲା ବୁଡେ କିରେ ଅଲିଆ ଆହା ପାଠ ପଢିଛୁ ନା ନାଇଁ ପଢିଛି ଆ ପଢିଛୁ ଆଉ କିପରି ଚରିତ ଚାଲିଛି କଣ ତୁ ଏଗୁଡାକ ଭିତରେ ବୋଲୁଛୁ ଏସବୁ ଟକା ଟକଳି ମାନେ ଶୁଣିବ ବୋଲିକିରି ଆଉ କଣ ବୋଲୁଛି ଭାରତ ହେଲା ମୋର ମଧ୍ୟ ଆକୁ ଆଡୁଆ ଭାରତ ବୋଲି ବୋଲ ଆଡୁଆ ଭାରତ ଏବେ ସେ ନୀଳନ୍ଦୀ କନ୍ୟାର ଯୋଡିଏ ବାର ହେଇଗଲେ କି ହଁ ଯୋଡିଏ ବାର ହେଲେ
ପିଲାଦିନ ମା ଗୋଟେ ନିଶ୍ଚୟ କରିଥିଲା, ବାପା ଗୋଟେ ବି ନିଶ୍ଚୟ କରିଥିଲା, ଯୋଡ଼େ ବର ହେଇଗଲେ କି ଯୋଡ଼େ ବର ହେଲା ଯେ ଥରେ ଆଉ ଗୋଟେ ଗାଁରେ ଏମିତି ଗୋଟେ ଘରେ ଏମିତି ଯୋଡ଼ିଏ ବର ହେଇଥିଲେ, ତମେ ଶୁଣିଛ କି? ଯୋଡ଼େ ବର କୋଉଠି ହେଇଥିଲେ? ଶୁଣ ଶୁଣ କାଇଁ କହ, ଗାଁ ଗୁଡାକ ସବୁ ତ ବଡ ବଡ ହଉଛି, ଗୋଟେ ଗାଁଟେ ବଡ ହେଇକିରି ତାଙ୍କର ପୂର୍ବରେ ଗୋଟେ ମଶାଣୀ, ତାପରେ ଗୋଟେ ଲୋକ ଘର କରିକି ରହିଗଲା। ଆଚ୍ଛା, ସେ ମଶାଣୀରେ ଗୋଟେ ଭୂତ ମୁଖ୍ୟ ହେଇକିରି ଥାଏ, ବ୍ରହ୍ମା ରାକ୍ଷସ ଗୋଟେ, ସେ ଭୂତ ବିଚାର କଲା ବେଲା ମୋ ଉପରେ ତ ଘର କରିଏ ରହିଲେ, ୟାଙ୍କ ଘରେ ମୁଁ କେମିତି ରହିବି? ଇଏ ଯଦି କୁଆଡେ ଯାଆନ୍ତା ୟାର ପୁରୀ ବେଶ ପଡିକିରି ମୁଁ ରହନ୍ତି ବିଚାରିକିରି ଥାଏ। ଗୋଟେ ଦିନ ସେ ଅଣ୍ଡିରା କୁଆଡେ ବଜାର ବାଟେ ଆଡେ ଯାଇଛି, ଭୂତ ତାର ପୁରୀ ଗୋଟେ ବେଶ ପଡି ଦାଣ୍ଡ ଦ୍ଵାରା ଆସିକିରି ବହିଛି। ଯିଏ ଦେଖିଲା ମତେ ସେ ଲୋକ ଘରର ପୁରୀ ତ ଦୁଶୁଛି, ଇଏ ବସିଛି ଏ ସମୟରେ ସେ ବୁଲି ବୁଲିକିରି ଆସିଲା, ପଚାରିଲା ବେଲା ଆପଣଙ୍କର କୋଉ ଗାଁ ମୁଁ ଚିହ୍ନି ପାରୁ ନାହିଁ ତ, ଇଏ ବେଲା ତମର କୋଉ ଗାଁ ମୁଁ ଜାଣିପାରୁ ନାହିଁ ତ, ଇଏ ବେଲା ତମକୁ ମୁଁ ଗମାନ୍ତ କରୁ ନାହିଁ। ଘରେ ଭୂତ ଗଇତା ବହିଛି, ବଜାରରୁ ମଣିଷ ଗଇତା ଆସିଲା, ହଁ ସେ ବସିଛି ବାରଣ୍ଡାରେ, ସେ ମଧ୍ୟ ଆସିଲା, ଇଏ ବେଲା ତମକୁ ମୁଁ ଚିହ୍ନି ପାରୁନି, ସେ ବେଲା ତମକୁ ମୁଁ ଜାଣିନି, ସେ ବେଲା ଘରଟା ମୋର, ଇଏ ବେଲା ଘରଟା ମୋର, ଧରା ଧରି ମରାମରି ଗଡାଗଡି ପଡାପଡି ଦାଣ୍ଡ ଘରେ ହେଲେ। ଏ ମାଇକିନା ସିନା ହାଣ୍ଡିଶାଳେ ବସି ରୋଷେଇ କରୁଥିଲା, କଣ ହେଲା ବୋଲା ଧାଇଁ ଆସିକିରି ଦେଖିଲା, ଦିଅ ଯାକ ଏକାପରି ଦୁଶୁଛନ୍ତି, ତାକୁ ମଧ୍ୟ ଭୟ ହେଲା, ଦାଣ୍ଡରେ ଯାଇକିରି ହୁରି ପକେଇଲା, ବେଲା ଧାଇଁ ଆସ ହେ ଗାଁ ଲୋକେ, ମୋ ଘରେ ମୋ ଘଇତା ପିରି ଯୋଡେ ମାଡ଼ଗୋଳ ହଉଛନ୍ତି। ଗାଁ ଲୋକ ବୋଇଲେ ହରେ କଣ ବାଇଆଡି ହେଲା କିରି, ତା ଘରେ ତା ଘଇତା ପିରି ଯୋଡେ କୁଆଡୁ ଆସିଲେ, ଚାଲ ଚାଲ ବୋଲି ବୋଇଲେ ଗାଁ ଯାକ ଜମା ହେଲେ, ଦେଖିଲେ ଘଟଣାଟା ସତ, ଜଣେ ବେଲା ଏ ଭାଇ ବଡ ଆଶ୍ଚର୍ଯ୍ୟ କଥା ତ, ଭଗବାନଙ୍କ ସୃଷ୍ଟିରେ ଏକାପରି ଯୋଡେ ଲୋକ କୋଉଠି ନାହିଁ, ୟାଙ୍କେ ଯଦି ସମାନ ହେଲେ ଏଥିରେ ଭୂତ କି ପ୍ରେତ କି ଦେବତା କଣ ଗୋଟେ କପଟରେ ଏ ଭିତରେ ମିଶିଛି। ଆଚ୍ଛା, ଜଣେ ବେଲା ହେଲେ କଣ ହେଲା, ତା ନାଁ ଧରିକିରି ଡାକୁନ, ଯିଏ ମନୁଷ୍ୟ ସେ ଓ କରିବ, କଣ ଭୂତ ପ୍ରେତ ହେଇଥିଲେ ଓ କରିବ କି? ତା ନାଁ ଧରିକି ଜଣେ ବେଲା ହରି ଅମକ ଲୋକ ଭୂତ ମନୁଷ୍ୟ କାଠ ବୋଇଲେ, ହଁ ଜଣେ ବେଲା ଆରେ ପକେଇ ନ୍ୟାୟ କରିବୁ ରେ, ଯାହା ଭାରିଯା ଦେବେ ତା ପତିକି ନ ଚିହ୍ନିବ, ଭଲ ଲୋକ ଚିହ୍ନେଇବେ କି? ସେ ମାଇକି ନା ଘରେ ରହୁ, ଏ ଦି ଜଣ ଯାକ ରହନ୍ତୁ, ସେ କାହାକୁ ଚିହ୍ନୁଛି ଚିହ୍ନୁ, ତାକୁ ରଖିବା, ଆଉ ଜଣକୁ ଘୋଡିବା ନା, ଏମିତି କଣ ନ୍ୟାୟ କରୁଛ? ଆଚ୍ଛା, ସମସ୍ତେ ଗଲେ, ସେ ଝିଅକୁ ବୋଇଲେ ମା ତୁ କାହାକୁ ଚିହ୍ନୁଛୁ ଚିହ୍ନେ ଚିହ୍ନେ, ସେ ଝିଅ ମଧ୍ୟ ଦି ଜଣ ଯାକ ଘଡିଏ ଘଡିଏ ଚାହିଁଲା, ଦାଣ୍ଡକୁ ଆସି ବେଲା ହଏ ଭଦ୍ର ଲୋକେ, ଏ ବଡ଼ ଝିଅ ତ ହଳ ଯାକ ହେକା ପୁରୀ ଦୁଶୁଛନ୍ତି, ମୁଁ ଚିହ୍ନିବି କଣ, ତମେ ଗୋଟେ ଦିଅ, ଗୋଟେ ଦିଅ। ଗାଁ ଲୋକ ବୋଇଲେ କଣ କରିବାରେ, ପଞ୍ଚାୟତକୁ ଡକ ବୋଇଲେ, 20 ଖଣ୍ଡ ଗାଁର ଭଦ୍ର ଲୋକ ଜମା ହେଲେ, ନ୍ୟାୟ କରିବାକୁ ବସିଲେ। ଆଚ୍ଛା, ଜଣେ ଭଦ୍ର ଲୋକ ବେଲା କଣ ନ୍ୟାୟ କରିବା, ଦେବତାଙ୍କର ଯଦି କପଟ ହେଇଥିବ ମଣିଷ ନ୍ୟାୟ ଭାଙ୍ଗିବା କି? ତାଙ୍କର ଭୂମି ବାଡ଼ ଘର ଦ୍ଵାର ସୁନା ଗହଣା ଯାହା ଅଛି ଦିଭାଗ କରି ବାଣ୍ଟି ଦିଅ, କେବଳ ରହିବ ମାଇକି ନାଟା, ତା ଘର 6 ମାସ ୟା ଘର 6 ମାସ ରନ୍ଧା ବଢା କିରି ଦଉ, ଚାଲ ହରିବଲ ବୋଲିବା ପଳେଇବା, ଏମିତି ଗୋଟେ ନ୍ୟାୟ କର। ଆଉ ଜଣେ କହିଲା ହଁ ଠିକ କହିଲେ ଯେ, ପୁଣି ଆଉ ଥରେ ଭଲ ଲୋକ ଆସିବାକୁ ପଡିବ, କାହିଁକି କାହିଁକି ନା, ତା ଘର 6 ମାସ ରହିବ, ୟା ଘର 6 ମାସ ମାଇକି ନାଟି ରହିବ, ଜଣଙ୍କ ଘରେ ଗର୍ଭ ହବ, ଆଉ ଜଣେ ଘରେ ପିଲାଟି ଜନ୍ମ କରିବ, ବାପା ବୋଲି କାହାକୁ ଡାକିବ? ସେ ବୋଲା ହଁ ସେ ଗୋଟେ ଅଡୁଆ କଥା ରହିଛି ଏକା ତାଙ୍କର, ତେବେ ଆଉ କଣ କରିବା ବୋଲ ବୋଲ। ତା ଭିତରେ ଗୋଟେ କୌଶଳୀ ଲୋକ ଥିଲା, ବେଲା ନାଇଁ ହେ ଗୋଟେ ମାଟି ମାଠିଆ ଖାଲି ମାଠିଆ ଆଣ, ନ୍ୟାୟ ଭାଙ୍ଗିବା। ଆଚ୍ଛା, ଗୋଟେ ମାଟି ମାଠିଆ ଆଣି ସଭାରେ ଥୋଇଲେ, ଭୂତକୁ ମଣିଷକୁ ଦିଅ ଯାକୁ ଡାକିଲେ, କହିଲେ ତମେ ଦିଅ ଯାକ ଆସ, ଏ ମାଟି ମାଠିଆ ଭିତରେ ଯିଏ ପଶି ଲୁଚିକି ରହିଯିବ, ଏ ଘର ଦ୍ଵାର ଭୂମି ବାଡ ମାଇକି ନା ଉଗେର ସବୁ ତାର, ଯିଏ ନ ପଶିବ ଏଠି ତାକୁ ବାଡ଼ିକିରି ଘୋଡିବୁ। ମଣିଷ ବେଳା ଶଳା ଆଚ୍ଛା ନ୍ୟାୟ କଲେ, ମୋର ଗୁରୁଟା ସେ ଭିତରେ ପଶିବନି, ପେଟ କୁଆଡୁ ସେ ଭିତରେ ପଶିବ, ତୁନି ପଡି ବସିଛି। ଭୂତ ବେଲା ନ୍ୟାୟଟା ମୋ ପାଇଁ ହେଇଥିଲା, ମୋ ପାଇଁ ହେଇଥିଲା, ଉଠି ପଡିଲା ଭୂତ ବେଲା ଭଦ୍ର ଲୋକେ, ଯାହା କହିଲେ ମୁଁ ସବୁ ଶୁଣିଲି ଶୁଣିଲି, ଏ ଭିତରେ ମୁଁ ପଶିକିରି ରହିଯିବି, ଆଉ ଥରେ ବାହାରି ପଡିବି, ସବୁ ଯାକ ମୋତେ ଦେଇ ପକେଇବେ ତ, ଦେଇଦେବ ନା ସମସ୍ତେ, ବୋଲେ ତୋର ତ ନ୍ୟାୟରେ ହଉଛି, ଆମେ କଣ କହିବୁ, ପଶୁନୁ ଶୁଣୁ, ଭୂତ ତ ଗୋଟେ ପବନଟେ ମାୟାଟେ, ଦେଖ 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 ବେଲା ସେ ଭିତରେ ପଶିଗଲା। ଆଚ୍ଛା, ଏ ମାଟି ମାଠିଆ ଆଣ ବୋଲି ଯିଏ ପ୍ରସ୍ତାବ ବାଢିଛି, ସେ ଜାଣିକିରି ପଛକାନି ଗୋଟେ ନଡା ବିଟା ଲୁଚେଇକି ରଖିଥିଲା, ଯେମିତି ସେ ଭିତରେ ପଶିଗଲା ଦୁମ୍ ପୁରା ଛୁଟା କରି ସେ ମୁହଁ ନେଇକି ମାଟିଆ ଭିତରେ ପଡାଇଦେଲା। ଗାଁ ବାହାରି କୋଡ଼ି ହାତ ଖଣା ଖୋଇଲେ, ମାଟି ମାଠିଆକୁ ଭୂତକୁ ପୋତିଲେ, ଯାହା ଘରେ ତାର ସ୍ୱାମୀ ରହିଲା, ଯେ ଯୁଆଡେ ଭଲ ଲୋକ ମାନେ କଲେ, ସେମିତି ବରୁଣ ରଜାହାର ଦାଣ୍ଡରେ କି ବାରିରେ, ମହାଦେବଙ୍କର ପୁଅ ହଉ କି ବଳରାମଙ୍କର ପୁଅ ହଉ, ଗୋଟେ ପୋତା ହବ କି ପୋଡା ହବ, ଆଉ ଟିକେ ସେ ଝିଅଟିକି ବିବାହ ହବ। ଆରେ ଅଲିଆ, ତୁ ସେମିତି ବୁଝିଛୁ? ମୁଁ ସେମିତି ଜାଣିଛି ପରା। ନା ନା, ସେମିତି କି ଆଉ କେମିତି, ତୁ ଏବେ ପଡିଯିବ ଶୁଣେ। ଆଚ୍ଛା ହଉ, ନାରଦ ଯାଇକିରି କୈଳାସ କୈଳାସ ଦୂରୁ ଦେଖି କାର୍ତ୍ତିକ ନମସ୍କାର ହେଲେ। ଆଚ୍ଛା, ନାରଦ ମୁନି ତାଙ୍କୁ କଲ୍ୟାଣ ବାଣ୍ଟିଲେ। ଠିକ, କାର୍ତ୍ତିକ ପଚାରିଲେ ମହାପ୍ରଭୁ କୁଆଡୁ ଆସିଲେ? ଆହା, ଏତେବେଳେ ନାରଦ ଟିକିଏ ରହିଲେ। ଆଚ୍ଛା, ତୋ ନିନ୍ଦା ଶୁଣି ଦେହ ଜଳିଗଲା ବୋଇଲେ। କାର୍ତ୍ତିକ ସ୍ୱର ଟିକେ ହସିଲା, ବୋଇଲା କ୍ରୋଧରେ, ବୋଇଲା କଣ କହିଲା, ମତେ କିଏ ନିନ୍ଦା କଲା? କାହାକେ ନିନ୍ଦା କରିଛି ମତେ? ଜନ୍ମ କାଳୁ ଯେ ତାରକା ସୁରକୁ ମାରି ଅଛି, ଯେ କି ତାରକାରୀ ବୋଲି ନାମ ବହି ଅଛି, ଏ ସମସ୍ତେ ନିନ୍ଦା କଲା? ନାରଦ କହିଲେ, ଆହା ରେ କୁମାରମଣି, ଏ 14 ପରେ ତୁ ସିନା କ୍ଷତ୍ରିୟ କୁଳେ ବଡ, ତୋହର ଭାରିଜାଟାକୁ ନେଇ ଯାଉଛି ରେ ଗୌଡ଼,
क्रोध होला कार्तिक होला कौन आपन कहउचिंदी मो भारजा को के नउचि मु बुझिलनी कौन कथा सम्मान कहंतु नारद बोले अरे पिल्ला दिनु नीलेंदी कन्या को तते विवाह करिया पाई तो बापा मा निश्चय करथिले अच्छा एबे से झियो जुबा हला जे तते न देकरी वरुण राजा बलराम को पु आनंद आनंद को देबी के बोले बच्ची मु सुनिली आसी तेनु मु कहियो को आछि अच्छा एते बेले कार्तिक महाक्रोध होला आज मोर पराक्रम कहे बोइला हंकार करी वीर सहन न चढ़ीला ढेण हंकार कर कांचन बिटेले पछे पछे नारद गले गोड़ाई कार्तिक चंद्र भागरे पहुंचिला जाई वरुण पास राजा रखी पारे वरुण राजा देह ज्ञान नहीं मत मत रही अच्छी चाहे बेले नारद मन विचारे हरिगला वरुण राजा वरुण बोले खाई गले नारद नारद बोले तेबे सुन मन दे मते राम पु को भरिले जाई मालटी हाथ रे धरिबु कार्तिक स्वर कंठे लंबाइबु कहिबु भारी राम राम जे हरि राम हे सम्मान किमती लगाई देले देखे जुड़ी देले प्राण भय रे वरुण सिमती मालटे ने कार्तिक को दे देला सम्मान सिमती कहि देला कार्तिक बोला ताहा हेबो नाही एबे का कन्या डा खेनि जेबी मई मो भरजा डा को मु नेबी आहा नारद बोले कि रे बातुळ गलु होई आहा एबे ए कन्या को नेले चोर बोली बाना उड़ी बारे ए चौदह पुरे तही हां बोली बेलो के चोरी कि ने गेला बोली बोल देबे युद्ध करि देबे कन्या को नेबे रे वीर बोली बाना उड़ी बतनी पुरे वीर हब ना चोर हब कह ये कहले मु वीर हबी तबे रह नारद कहले तबे तू जा जा ए विवाह बेल को तत्ते मु खबर दे से दायित्व मो उपरे कार्तिकेश्वर पळे आसले अच्छा अच्छा ए समय रे एक दिन बिती गला विवाह दिन आसीकरी पहुंची गला विवाह दिन कौनसी कारण रु कृष्ण बलराम न जाई केवल पुओ मानक द्वारा आहा पठे देले बोले बाबू तुमे जाईकरी विवाह चले दियो अच्छा से माने गले जाई करी तांकर विवाह लागिछि ए समय रे आर्द जाईकरी कार्तिक को कहले कैलाश रे कहले अरे कार्तिकेश्वर हे कार्तिकेश्वर रे वीर बर धिक धिक बाबू जीवन तोर रे कार्तिकेश्वर रे शिव पुओ देखी आसिले रे नेत्र रे मोर बेदी रे बसी छि रे राम कुमार तापासे बसी छि भारजा तोहरो तापासे बसी छि भारजा तोहरो गौड़ धरी कन्यार कर रे कार्तिकेश्वर जत बेले कार्तिक जेपरी सुनिला गजानन को मो पछे पछे आस बइला अच्छा मयूर उपरे चढ़ीला दाइन हंकार करी भला सढ़ानन चंद्र भागाती प्रवेश हेला कंठटा को तार बुट्ट करी देला डिड्डी बोली पकाई देला रंडी खियोबा मेढो परिव तले छडी जत बेले वरुण सेठा को भय पाई समुद्र भितरे पसी गला राम जे हरि राम राम करी शिवंकर कुमार आकाशरु डै तळे होइला हाजर जेते बेले बेदी ताकु देला हो नाही आनंद बसी छी प्रवेश होई नीलंदी बसी छी बाहरे ताकर अग्नि उठी गला सडान अलंकार गिरे गौड पो की करू छी रे बइला ताहर भारी जगुरे ने छु बइला एबे के बाप पड़ी बरे बिठी रह हंकार करी चढ़िला बेदी रह वीर आनंदर बाळ को धरिला प्रचंड खंडा तरे झिगिला प्रचंड खंडा पिला गोपनले कुंडल सहित मुंड छिड़ी पड़िला तळे राम जे हरि राम राम हे नवीन सुंदर राम अरे कौन बुझिलु विवाह बेदी रे
कार्तिक आनंद को दिगटी करी हानिला हानिला अच्छा कन्या को धैला पड़ेला मयूर उपरे एहा देखी रडी भगेले सब सब जानिथा बेदीटी स्मशान हेगला हां कारण राजकुल रे केवल 6 जणा का बेदी रे रहिबे कोको माने बर कन्या 2 बर पिता कन्या पिता 4 पुरोहित बारिक 6 अच्छा एठे तो बर को हानि देला हां कन्या को नै गेला हां कन्या पिता वरुण तो वरुण ए कार्तिक आगमन जानी भय रे डरी गेले 3 गेले भारी आनंद आनंद आउ रहिले मदन मदन बड़ भाई बड़ मूर्छा हे प्रतिनिधित्व करथिले से मूर्छा हे पड़ी मूर्छा हे गेले आउ रहिले दुई के ब्राह्मण बारी को ब्राह्मणडे भंडाते माड देखी बरसाला छाड़ दी पळे बेणी सुणे कोन होला चलना पाइवा लोग ठेंगा बाखु जीवे के कृष्णंकर पुओ माने सब थिले हां चल से तंडाळ को मारिवा बोइले कहले से पळौची अच्छा छोड़ो आखे 60 हजार अछि कुमार ए माने जे दाहने तढिले नि ओंकार कर बाहर होइले आकाश मार्ग रे डाइले गले कार्तिक स्वर पळाई जाउछि पछरु डाकिले प्रसंग अछि रह रह रे शिवंकर कुमार आज एका तोर बुझिबु खबर जानि छुकि आनंदर केहि आउ नाही आनंद परियंभे 2 लक्ष भाई अम्हं कुमार रे सन्या कहेब तोर रह रह तोर आज बुझिबु खबर केते बेले कार्तिक कोमने बिचारिला एबे बाहुडीले कार्य नाही बोइला कारण जणक सहित अछे नाम करबि समर आउ के हेले कन्या हे जीव बळर एणु नसुनिला परि पळि पळाइबि कन्या ता कुनिक पुरे छाडि देबि पुणी दूध को पळिबि गमन समस्त को पठाइ देबि जन्मर भुवन एते बोली कार्तिक नसुनिला परि होई तेनी कि तेनी कि जाउछि पळाइ छेरे मनसि ज सही न पारिले बिरपु होइथिले बाहुड बोइले जेते बेले कार्तिक से को सुनिलो सिंह परी मयूर खुले उठाई देला ओहिला बिरपु परी किरे नदी छिली मुही आज मोर बिरपु देखिबो किरे भाई एहा कहि मयूर को सावधान कला निलंदि के पुटे धरथिबु बोइला मु जेते बेले मन करि सुमरण केते बेले पास को आसिबु वाहन एहा कहि तियाई मयूर को छाडी देला आहा कर करी तळे को भाहेला कृष्णक पुओ माने देखुथिले कार्तिक को हे घेरी पकाइले गुड को जमनते बेले हंते पुड़ी ए परे कार्तिक रही गले घेरी एते बोले कार्तिक छटके डे गले एक दी गरे जाई पहुंचिले दई बर घटन के ज्ञान करिवो जहा कु दही रे लेखा करि दईबो ए परे समय रे प्रभु गदान न 14 कोटि रुद्र बल संगर घेनिण सेई समय रे बाट रे मिसिले दुई दल जाको हे महामुही हेले दुई दल जाको होइले मुहामुही महा घोर युद्ध कहिबा को नाही हाथ के हाथी लगाई 14 त कले हाथ के ते लगाई समर लागिले पाई को लागिले होना होनी दुल दुल होइन कंपिला मेदिनी कांड कथा मुद्गर लागि आशीर्वाद लख लख होनो उडिले आकाश र अपने हाथले तन्हे पाटला अंब छटी सही परे जो ढंग मुंडाला छिड़ी अह की युद्ध कले प्रबल युद्ध हला पवन उठि गेला हमर सोडा केडे बाधा ही नथिबो अति बड़ युद्ध हला नीलंदी कन्याटा लागि छारो कन्याटा लागि जगत आज ध्वंस होई जाउची अरे अजग्य कन्या को छार बोलुचु आउ जानी था हां नीलंदी परी सुंदरी कन्याटी आउ 14 पुरे के नथिला एडे सुंदरी ता लागि 5-7टा विवाही पइलानी कोन अभाव थिला कि बाची बाची सुंदरी सब विवाही थंता मोरीबाटा भलो हला कि ता जको 5-7टा विवाह था एबडी थंता कोन हेला आ लोक 5-7टा विवाह नहंती आहे विवाह पइले कोन होति के तांगर 48 सहिबो तांगु अलंकार दबो धन थिबो पोसी पारिबो धन थिले हे पारिबो कोन देला धन थिले 15टा हु धन थिले 15टा हबो तामन आ धन लोक माने 15टा विवाह नहंती हा हा हो नहंती तमे जानु छ हो नहंती होय रे धनी लोक 15टा विवाह जंदी घर को सिना आनु नहंती के कुठे कोन होची के देखु छी ना लेखु छी अरे रह रह आ प्रबल युद्ध हल हा कार्तिकेश्वर गजानन रुद्रबल ए माने एक होई अच्छा ए कृष्णंकर सब सैन्य को सब पुओ मानन को मोह करी पकाई दे पकाई देले अच्छा उथरे कार्तिकेश्वर मयूर को डाकिले से कन्या को धैले पैला सपले अच्छा अच्छा नारद विचार कले मु केड़े कथा कोली हरि राम हे मुहि एका कृष्णंकर वंश उड़ाइली जय राम हे एबे जाई कहिबी मु द्वारका नगर जय राम हे इते बोली तहु धाइले मुनि बर जय राम हे नवीन सुंदर घन श्याम हे
कहले हे रामकृष्ण आपण माने गले नै पुओ मानको पठे देले कार्तिकेश्वर आसिला तुमरो आनंद आनंद को हाणी नीलंदी कन्याटा को नै गला आउ सब पुओ माने गले प्रलय हला समस्तंकु से मोह करी पकाइ देला परास्त होई जाई जंती पुओर मरण सुनिले बापार मन दुख किमिति न हो अति दुख कले आहा कांदिले तापर बलराम कृष्ण को कहले हरे कृष्ण आमे कांदिबा कांदी कांदी मध्ये मर जीवा पिला माने कोन आसीबे हे नारद आहा कोठे से शिव पु अछि मते टिके देखै देबो नारद कहंती हे चिंता कर नाही मो सहित आस मु देवी हे देखाई आहा अगरे नारद मुनि बाट कढाइले ताल ढोते नंदी गोत्र राम को संत उठिले के तरंगरी तळे पहुंचले जाय अच्छा से समय को कार्तिकेश्वर निज पुरे कन्याटा को छाड़ दीछि अच्छा पदारे टहलुछि एई समय रे नारद देखै देले बले हे डी महाप्रभु देखो शिव पु को छ मु हा छिडा हिची हेडी देखो देखो आजा ए एते बेले क्रोध रे राम कहिले आहा ए कोला मु हंकी कोलु रे बोइले रे कोला नारो केडे कथा कोलु काई कि रे तू भाई की माइलु माइलु बलर प्रसाद कर दी तो बड़ी थला ए नकस्तक हेले तते छाड़ी की बोइ ए काले राम संभाली न पारिले हंकार करी आगो कु डेइले लंगळ मछळ बुलाई बुलाई हंकार करी बिटिले हे नै जते बड़े हंकारी बिटिले मुछळी मौर सहित कार्तिक बोले ढळी राम जे होरी एकाथरे कार्तिक मयूर हळे जा पड़ी गेले सगड़ सावकार सब लौटी पड़ले सिटे अच्छा अच्छा नारद विचार कले मु एबे काजीबी ए कथा जाई महादेव को कहबी आहा कटक तीर्थरे महादेव थिले ताहंकु नारद कहिले अच्छा से पुनी युद्ध को आसिले हरिहर भेट करै देले हां से आसिला बेलकु एने नारद जाकरी पंच पांडव को कहि देले सब चांदा भला करी एकठा करि दउचंती समस्त एकत्व हे गेले अच्छा एक दिगरे शिव आउ एक दिगरे कृष्ण बलराम पंच पांडव समस्त समस्त शिव विचार कले अवश्य माने मते आज परास्त कर देबे हे भाई कारण समस्त से दिगरे एते बोली होइले जे रुद्र अवतार रुद्र प्रताप सर धरिले शंकर जत्ते बेले धरि देले जानि था चौदपुर दुरदुर कंपिला हां बलराम ने जायब द धैले कृष्ण ने जायब द धैले जे जहार बड़ा बड़ा सर टेकी देले सब सर गुडा को एकाठे देले रडी विधाता हाथ रु वेद पोथी गला पड़ी ब्रह्मा तपस्या करथले तांका हाथ रु वेद बही पड़ी गला हां कोन हला बोली जोग कले एहे हे भज्जौची हरिहर युद्ध कंस ऊपर आसिले हां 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 शांति शांति हो दैवंकु जते बेले ए माने देखिले जे जहार चर पटुले रे पराइले संभालिले ब्रह्मा पतारिले के हे शिव काहेंगे युद्ध करचो आहा शिव कहिले मो बहु को नै जाउचंती गौड़ माने तणु करिबो रो युद्ध ब्रह्मा कहिले हे राम कोन ए की अन्याय राम कहिले नै आज्ञा से आपन को भुली करी कहउची मो बहु को नै जाउची जटिया तणु करि मोर अनर्थ चली ब्रह्मा सुनिले जे उभय कुल रो न्याय समान पिल्ला दिने मा गुटिए बर बरची जुबा समरे बापा गुटिए बर कर दीची पिल्ला छाओ बसो बसो समाधान करी परिवा फिर सम गुटी विश्व दरबार बसे अच्छा इंद्र चंद्र सूर्य दम नरुत वरुण कुबेर सात बार नवग्रह 27 नक्षत्र अरे वाह समस्त बसले विश्व दरबार अच्छा मा कहले हे सभासद वर्ग सुनंतु माता बरोबर छि बाल्य समय रे बापा बरोबर छि जुवा काले कह ए कन्याता होइब कहार एहा कहि सभा रे बसिले वेदवर पहिले सब बुझि बाल्य ना गोटिए झियो आहा झियो को मा बाल्य समय रे गोटिए बरोबर छि अच्छा जुवा वयस रे बापा गोटिए बरोबर छि ए उभयक भितर के से नेबा कथा कहंतु मात्र के कहिबो के कहिबो कृष्ण सामनो हां ना शिव सानो का पखरे के कोई परिवेनी ए चौदपुर रे राजा हुतंती इंद्र अच्छा से कोन कहिले उ अझियो ठारे मार अधिकार नाही बोली काटी देले स्वर्ग र धर धर उ अझियो ठारे मार अधिकार नाही इंद्र अर्थ कोन भल्ला ओ झियो ठारे मार जदी अधिकार नाही अच्छा तेरे जुआई करबा को अधिकार किए देला उडा गला कार्तिकेश्वर रो उडा गला हां बोली कि अर्थ भारुची भल्ला अच्छा ताहंकर पास रे चंद्र बसी थिले काहि कि वृथा कथा कहिले बोइले आपण जा कहिले वृथा मार काहि कि अधिकार होनी माता रज पिता बिरज मिश्रण पिंडटी सेना हुई उत्पन्न ठीकी ए तो हां सियो ठारे कार अधिकार बोली पचर नहंती नहीं तो कन्याटा कार बोली पचर तन हां मते जे आग कथा एका हे जगत रे सारो न्याय कले घेन जीव हे कार्तिक हे यो वीर राम गोविंद हे गोविंद राम राम नवीन सुंदर घन बरन श्याम देखे प्रथम रे जणे कहिला राम पुनो हां
ଆଉ ଜଣେ କହିଲେ କାର୍ତ୍ତିକ ଶରଣ ଶିବ ପୁଅନ ତାହାଙ୍କର ପାଶ୍ୱରେ ମଙ୍ଗଳ ଗ୍ରହ ଥିଲେ ଆପଣ କହିବାର ତ ନଇଲା ବୋଇଲେ ମା ପରିବାର ବର ବିବାହ ହୋଇବ ବାପା ପରିବାର ବର ବାହୁଡ଼ି ପଳାଇବ କି କଥା ଇଏ ବେଦରେ କଣ ଅଛି ରାଜଦତ୍ତ ପୃଥିବୀ ପିତା ଦତ୍ତ କନ୍ୟା ଏ ମହି ମଣ୍ଡଳରେ ଭାଜନ ହୁଏ ସିନା କନ୍ୟା ପ୍ରଦାନ କିଏ କରିବ ବାପା ବାପା କରିବ ମତେ ଦେବେ ପୁଚ୍ଛା କଲ ମୋର ବୋଲ କର ରାମଙ୍କ ପୁଅକୁ ନୀଳନ୍ଦୀ ବିଭା କର ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ତାହାଙ୍କର ବାସରେ ବୁଧ ଗ୍ରହ ଥିଲେ ଆପଣ କହିବାର ମଧ୍ୟ ନହିଲା ବୋଇଲେ ଆଚ୍ଛା କାରଣ ନୀଳନ୍ଦୀର ବାପା ତ ବରୁଣ ନୁହଇ ଫିଙ୍ଗି ଦିଅ ବୋଲି ଭାରିଜାକୁ କହିଥିଲା ସେ ଜନ୍ମ ହେଲା କାଳରେ ଯିଏ ମଶାଣିରେ ଫିଙ୍ଗି ଦିଅ ବୋଲି ବୋଇଲା ସତର ବର୍ଷ ପର୍ଯ୍ୟନ୍ତ ଘରେ ଝିଅ ଥିବାର ଯୋଉ ବାପା ଜାଣିନି ବିବାହ କଲା ବେଳକୁ ସେ ଏବେ କେମିତି ତାର ବାପା ହେଲେ ଏଣୁ କରି ସମସ୍ତେ ମୋର ବୋଲ କର ହେ ମୋର ବୋଲ କର ଶିବଙ୍କ ପୁଅକୁ କନ୍ୟାଟା ବିବାହ କର ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ଘନ ବରନ ଶ୍ୟାମ ତାହାଙ୍କର ପାଶ୍ୱରେ ବୃହସ୍ପତି ଥିଲେ ଆପଣ କହିବାର ମଧ୍ୟ ନହିଲା ବୋଇଲେ ଆଚ୍ଛା ଆଚ୍ଛା ହଉ ତେବେ ଆପଣଙ୍କର କଥା କରିବା ଯଦି ନୀଳନ୍ଦୀର ବାପା ନୁହଇ ବରଣ ହୁଏ ନାଇଁ ଆଚ୍ଛା ତେବେ କନ୍ୟାର ବାଧ୍ୟରେ ଯାଇଥାନ୍ତା ପ୍ରାଣ ମହାଦେବ ସିନା ତାର ରଖିଲେ ଜୀବନ ମହାଦେବ ଯେବେ ତାର ଜୀବନ ରଖିଲେ ଧର୍ମରେ ତ ମହାଦେବଙ୍କର ବାପା ହେଲେ ଭାଇକି ଭଉଣୀ କେମନ୍ତେ କରିବେ ପ୍ରଧାନ ତେଣୁ ଏ କନ୍ୟାକୁ ନେବ ରାମଙ୍କ ନନ୍ଦନ ବଡ ମଉଜ ହଉଛି ତ ଓକିଲିଆ କଥା ସବୁ ବାହାରୁଛି ଏଥିରେ ଆରେ ଜାଣିଥା ଓକିଲ ବିଦ୍ୟା ମଧ୍ୟ ଆମର ପୁରାଣରେ ଅଛି ଏବେ ସେମିତି ହଉନି କି ସାମାନ୍ୟ ତ ଲ ବାହାରୁଛି ଆଉ ଆଚ୍ଛା ଆଚ୍ଛା ଏହା ଯେତେବେଳେ ଦେବଗୁରୁ କହିଦେଲେ ପୁରାଣ ଯୁଗରେ ଏହା ନା ଥିଲା ପଦ୍ଧତି ପଦ୍ଧତି ଏ ଯୁଗରେ ଥିଲା ଏଇଟା ହେଲା ଲ ଆଚ୍ଛା ଆଚ୍ଛା ଏହା ଯେତେବେଳେ ଦେବଗୁରୁ ତଥା ବୃହସ୍ପତି କହିଲେ କହିଲେ ତାହାଙ୍କର ପାଶ୍ୱରେ ଅସୁର ଗୁରୁ ଥିଲେ କେସେ ନା ଶୁକ୍ରାଚାର୍ଯ୍ୟ ଆଚ୍ଛା ଆଚ୍ଛା ଆପଣଙ୍କର କଥା ମଧ୍ୟ ନହିଲା ବୋଇଲେ ଆରେ ରେ ଆଚ୍ଛା ସଂକଳ୍ପରେ ଏକା ଜଗତ ରହିଛି ନିଶ୍ଚୟ ବୋଇଲେ ଶୁଣ ଗୋଟିଏ ଲୋକ ଶୁଭ କାମ କରିବା ପାଇଁ ପଟୁ ପିନ୍ଧି ଯଦି ସଂକଳ୍ପ କରିଦଉଛି ତାପରେ ଯଦି ତା ବଂଶରେ କି ତା ଘରେ ଅଶୌଚ ହଉଛି ତାକୁ ତ ଅଶୌଚ ଲାଗୁନି ନାଇଁ ମହାଦେବ ଯେତେବେଳେ ପୁନର୍ଜନ୍ମ ଦେଲେ ବହୁ କରିବି ବୋଲି ସଂକଳ୍ପ କରିଥିଲେ କାହିଁକି ବହୁ ନ କରିବେ ପ୍ରଭୁ ବହୁପତି ହେ ପ୍ରଭୁ ପଶୁପତି ବେଦର ଶାସ୍ତ୍ରକୁ ହେ ବିଚାର ଅଟମତି ଯେତେବେଳେ ସମସ୍ତେ ମୋର ବୋଲ କର କାର୍ତ୍ତିକକୁ ନୀଳନ୍ଦୀ କି ଏଠାରେ ବି ଭାକର ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମଙ୍କର ପାଶ୍ୱରେ ଯମରାଜ ଥିଲେ କିଏ ହେଲେ କହିବାର ନହିଲା ବୋଇଲେ ବେଦରେ ବିଧାତା ଲେଖିଛି ଏ ମର୍ମ ସ୍ତ୍ରୀ ମାନେ ଇଚ୍ଛା ବର ବରିବାର ଧର୍ମ ରାଜ ଜେମା ହାତରେ ବର୍ଣ୍ଣମାଳ ଦେବା ସେ ଯାହାକୁ ବରିବ ତାକୁ ବିବାହ କରି ବିବାହ କରିଦେବା ସେତେବେଳେ ସର୍ବଦେବେ ତାଳି ବୃଷ୍ଟି କଲେ ଧର୍ମ ରାଜ ଧର୍ମ କଥା ବୋଇ ଆଚ୍ଛା ନିଜେ ବ୍ରହ୍ମା କାର୍ତ୍ତିକ କାର୍ତ୍ତିକ ବୋଲି ସ୍ମରଣା କରିବା ଆଉ କାର୍ତ୍ତିକ ଜୀବଦାନ ପାଇ ଆସିଲେ ଆନନ୍ଦ ବୋଲି ସ୍ମରଣା କରିବ ଆନନ୍ଦ ଜୀବଦାନ ପାଇ ଆସିଲେ ଦୁଇ ଜଣ ଯାକ ବସିଲେ ଏଣେ ବରୁଣ ମଧ୍ୟ ଆସିଲେ ଆହା ରାଜଦେବଙ୍କୁ ମଧ୍ୟ ଡକିଲେ ହାତରେ ବର୍ଣ୍ଣମାଳ ଦେଲେ ତୁ ଯାହାକୁ ବରିବୁ ବରେ ଏଠୁ ଅନନ୍ତରେ ରାଜ ଜେମା ଗଲା ଏଠୁ ଅନନ୍ତରେ ରାଜ ଜେମା ଗଲା କାର୍ତ୍ତିକକୁ ଦେଖି ମନରେ ଭାବିଲା ଏକ ମୁଖ ପୁରୁଷକୁ ବୁଦ୍ଧି ନ ପାରେ ମାରି ଛଅ ମୁଖ ପୁରୁଷକୁ ମୁଁ ବୁଦ୍ଧି କି ପରି ଏହା କହି ରାଜ ଜେମା ମୁଖ ପୋତି ଗଲା ଆନନ୍ଦାନନ୍ଦ କଣ୍ଠ ବର୍ଣ୍ଣମାଳ ଦେଲା ସେତେବେଳେ ସର୍ବଦେବେ ଆନନ୍ଦ ହୋଇଲେ ଧର୍ମର ଜୟ ହେଲା ବୋଇଲେ ଗାଇଲେ ମଙ୍ଗଳ ଗୀତ ଦେଲେ ହୁଳ ହୁଳି ବିବିଧ ବାଦ୍ୟ ନାଦରେ ସିନ୍ଧୁ କି ଉଛୁଳି ବିଭାବିଧି କରି ଯେ ଯାହା ଘରକୁ ଗଲେ ବୈବ ସ୍ରୋତଙ୍କୁ ଏହା ଅଗସ୍ତି କହିଲେ ନୀଳନ୍ଦୀ ହରଣ ଗାଥା ହେଲା ସମାପତ ଜଗତର ମଙ୍ଗଳ କରନ୍ତୁ ଜଗନ୍ନାଥ ବୋଲୋ ପ୍ରେମାନନ୍ଦେ ହରି ବୋଲୋ।